Holics Network 18 Mission Portion Bhavishya Roshan. ଆସିବା ଆପଣଙ୍କର ସମସ୍ୟାକୁ। ପବିତ୍ର ରମଜାନ ମାସରେ ସାରା ଦେଶରେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ତେବେ ମସଜିଦ୍ ପରିସରରେ ନମାଜ ପାଠ କରୁଥିବା ବେଳେ ଦେବଗଡ଼ରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମୁସଲିମ ସମ୍ପ୍ରଦାୟର ମସଜିଦ୍ ସମ୍ମୁଖ ରାସ୍ତା ଉପରେ ନମାଜ ପାଠ କରୁଛନ୍ତି, ଯାହାଫଳରେ କି ସେମାନଙ୍କ ମନରେ ରହିଛି ଦୁଃଖ ଓ ଅସନ୍ତୋଷ। 9 ବର୍ଷ ତଳେ ମସଜିଦ୍ କମିଟିର ନୂଆ କର୍ମକର୍ତ୍ତା ଚୟନକୁ ନେଇ ବିବାଦ ଦେଖାଦେଇଥିଲା। ସମାଧାନ ନ ହେବାରୁ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରି ମସଜିଦ୍ରେ ତାଲା ପକାଇ ଦେଇଥିଲା। ପରେ ମାମଲାର ସମାଧାନ ୱାକଫ୍ ବୋର୍ଡ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତେବେ ଏହାର କୌଣସି ସମାଧାନ ଏଯାଏ ହୋଇନାହିଁ। ଏଣୁ ଦୀର୍ଘ ବର୍ଷ ଧରି ତାଲା ପଡ଼ିଥିବାରୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ମସଜିଦ୍ର କୋଠା। ଧର୍ମେ ଭବାନାକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ୱାକଫ୍ ବୋର୍ଡ ଦେବଗଡ଼ ମସଜିଦ୍ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଦାବି ହୋଇଛି। ସ୍ଥାନୀୟ ମୁସଲିମ ସମ୍ପ୍ରଦାୟ ଲୋକଙ୍କ ସହ ଏନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ବ୍ରିଜେଶ ସାହୁ। କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଏବେ ଆସିଛୁ ଦେବଗଡ଼ ସହର ମଧ୍ୟସ୍ଥଳୀରେ ଥିବା ବହୁ ପୁରୁଣା ମସଜିଦ୍ ସମ୍ମୁଖରେ। ଏଠାରେ ଏକ ଭିନ୍ନ ପ୍ରକାରର ସମସ୍ୟା ରହିଛି। ଏଇ ଏକ ଧର୍ମାନୁଷ୍ଠାନ ଯାହାକି 2009 ମସିହାରୁ ବନ୍ଦ ରହିଛି, ଏଥିରେ ପ୍ରଶାସନ ହସ୍ତକ୍ଷେପ, ବାରମ୍ବାର ପ୍ରଶାସନିକ ହସ୍ତକ୍ଷେପ ହୋଇଛି। ଏଠି ଆଜିକୁ ପ୍ରାୟ 10 ବର୍ଷ ହୋଇଗଲା, ଇଦ୍ କୁହନ୍ତୁ, ଇଦ୍ ଉଲ୍ ଜୁହା କୁହନ୍ତୁ, ଇଦ୍ ଉଲ୍ ଫିତର କୁହନ୍ତୁ, ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଯୋଗୁଁ ବର୍ତ୍ତମାନ ଏଇ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ରାଜରାସ୍ତାରେ ବସିକି ସେମାନଙ୍କର ପର୍ବପର୍ବାଣି ସେମାନେ ପାଳନ କରୁଛନ୍ତି। ଏ ମସଜିଦ୍ର ଆମର ସମସ୍ୟା ହେଉଛି, 2009 ମସିହାରେ ଆମେ ସଭାପତିକୁ ରିଜାଇନ୍ କରିବା ପାଇଁ କହିବା ହେତୁ ଏ ମସଜିଦ୍ ହେ ଦିନରୁ ମାନେ ବନ୍ଦ ହେଇକରି ରହିଲା। ସେ ସଭାପତି ରିଜାଇନ୍ ନ ଦେଇକରି ୱାକଫ୍ ବୋର୍ଡ଼ର ବାଟ ଆମକୁ ବତେଇକରି ଆଜି ଯାଏ ଆମେ ଏ ଅସୁବିଧା ଭୋଗ କରୁଛୁ। ୱାକଫ୍ ବୋର୍ଡ଼ ବାରମ୍ବାର ଆସିକରି ଆମଠୁ ମାନେ ସବୁ ଆମର ଯେତେ ଆଇଡେଣ୍ଟିଫାଏ ଅଛି ସବୁ କିଛି ଧରିକରି ଗଲା, 4-4 ଥର ନୋଟିସ୍ କଲା। ଆମେ ମଧ୍ୟ ୱାକଫ୍ ବୋର୍ଡ଼କୁ ଯାଇକରି ସେଠି ଜଣାଇଲୁ, ସେ ଆସିକରି ପୁଣି 2018-16 ଜାନୁଆରୀରେ ଏଠି ଆମର କମିଟି ବନେଇକରି ନେଲା। କମିଟି ବନେଇକରି ନେଲା ପରେ ବି ସେ ଯାଇକରି ଖାମୋଶ ବସିଛି, ସେ କମିଟିକୁ ବି ମାନେ ଏପ୍ରୁଭ୍ କରୁନାହିଁ ଆଉ ଆମକୁ ବି କିଛି ଜଣାଉ ନାହିଁ। ଅସୁବିଧା ବେଲେ ଆମେ ସବୁବେଳେ ଆମେ ନମାଜ ପାଠଟା ଆମେ ରାସ୍ତା ଉପରେ କଲୁ, ଆମକୁ କିଛି ସୁବିଧା ନାହିଁ। ମସଜିଦ୍ ସାମ୍ନାରେ ଆମର ସମସ୍ତେ ଆମେ ସ୍ଥାୟୀ ବାସିନ୍ଦାଙ୍କ ଘର ଥାଇକରି ବି ଆମକୁ ପ୍ରଶାସନ ଆଡ଼ୁ ବି କିଛି ମାନେ ସହଯୋଗ ନ ମିଳିବା ହେତୁ ୱାକଫ୍ ବୋର୍ଡ଼ର ମାନେ ଦ୍ୱାରସ୍ଥ ଆମେ ବାରମ୍ବାର ହେଉଛୁ, କିନ୍ତୁ ୱାକଫ୍ ବୋର୍ଡ଼ ଆମକୁ ଠକି ଠକି ଚାଲିଛି, ଆମର କମିଟିକୁ ବି ମାନେ ଏପ୍ରୁଭ୍ କରିକରି ସେ ପଠାଉ ନାହିଁ। ମୋ ଜାଣିବା ସତରେ ଆମେ ଏଠି ଗୋଟେ ଭଲ ମସଜିଦ୍ ଥିଲା, ଖୋଲା ହେଇଥିଲା, ଆମେ ଏଠି ନମାଜ ପଢ଼ୁଥିଲୁ। ଆମ ଭିତରେ ଗୋଟିଏ ମିଟିଂ ହେଲା ଯେ ଆମେ ସମସ୍ତେ ପ୍ରେସିଡେଣ୍ଟ ସେକ୍ରେଟେରୀ ସବୁ ଚେଞ୍ଜ କରିବା, ଯେହେତୁ ସେ ଆମ ଆଦୌ ସେ କଥାଟା ଶୁଣିଲେ, ଆଗରେ କାଳ ଯିଏ ପ୍ରେସିଡେଣ୍ଟ ଥିଲେ ସେ ଶୁଣିଲେ ନାହିଁ, ସେ ନ ଶୁଣିକି ଆମକୁ ନେଇକରି ଗୋଟେ ଘୋଡ଼ା ଗାଢ଼ା ରାସ୍ତା ପକେଇଦେଲେ। ଆମେ ତାଙ୍କ ସାଙ୍ଗରେ ଚାଲିଲୁ, ଯେହେତୁ ସେ ଆଜି ବନ୍ଦ ଏଇ ଗଣ୍ଡଗୋଳ ଲାଗି ଆଜି ଆମର ମସଜିଦ୍ଟା ବନ୍ଦ ହେଇଛି। ଯେହେତୁ ଆମେ ଚାହୁଁ ଯେ ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁ ଯେ ଆମର ମସଜିଦ୍ ଏମିତି ଖୋଲିଯାଉ। ଏବେ କ'ଣ ରହିଛି ଆପଣଙ୍କର? ଆମର ଅସୁବିଧା ଏଇଟା, ଆମେ ରୋଡ଼ ଉପରେ ନମାଜ ପଢ଼ୁଛୁ, କେହି ପ୍ରଶାସନ ଶୁଣୁନାହିଁ। 1980 ମସିହାରୁ 1982 ମସିହାରୁ ପଢ଼ୁଛୁ, ଜଣେ ଭଦ୍ରଲୋକଙ୍କ ଘରକୁ ଆମେ ମାଗିଛୁ, ସେଇଠି 5 ଟାଇମ୍ ନମାଜ କରାହେଉଛି, ସେ ଆମକୁ ଛାଡ଼ିଛନ୍ତି। ସେ କାଲି ଆମକୁ ମନା କରିଦେବେ, ଆମେ ଫେର ରୋଡ଼ ଉପରେ ପଡ଼ିବା, ଆମର କିଛି ନାହିଁ, ଏଇ ଆମ ନିଜ ତ କିଛି ନାହିଁ, ଆମ ସମ୍ପତ୍ତି ଥାଇକି ଆମେ ବେଘର ହେଇକି ଅଛୁ ଏଠି। ଆମେ ବଳମରୁ ଆସିକିରି ଏଠି ନମାଜ ପଢ଼ି ଆଉଛୁ, ଆମେ ରୋଡ଼ ଉପରେ ନମାଜ ପଢ଼ୁଛୁ ଏଠି, ଆଉ ଏଠି ପ୍ରଶାସନ କିଛି କରବାର ନାହିଁ। ଅକଡ଼ ଆମେ ଏଠି ରାସ୍ତା ଉପରେ ନମାଜ ପଢ଼ୁ ସବୁଦିନ, ଏଇଟା ଉଚିତ ଅଛି? ଏଠି ସବୁ ଶୁକ୍ରବାର ଆମେ ବଳମ ଛାଡ଼ିକି ରହୁଛୁ ନମାଜ ପଢ଼ବାର ଲାଗି, ମସଜିଦ୍ ବନ୍ଦ ଅଛି ଆଜିକୁ 9-10 ବର୍ଷ ହେଇଗଲା। ସେ ୱାକଫ୍ ବୋର୍ଡ଼ ବାଲା ସବୁ କରିକି ଯାଉଛି 3-4 ଥର ହେଲାନା, ସେ ଆଜି କରିଦେବି କାଲି କରିଦେବି, କାରଣ କିଛି କରବାର ନାହିଁ, କେବେ ଫଇସଲା ହେଇପାରବାର ନାହିଁ। ମୋ କହିବା ମତଲବ ଅତି ଶୀଘ୍ର ମସଜିଦ୍ ଖୋଲାଯାଉ, ଏଠି ଯେନ୍ ସ୍ଥାୟୀ ବାସିନ୍ଦା ଅଛନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି, ଏସବୁ ନାଟକ ୱାକଫ୍ ବୋର୍ଡ଼ ଆସିକି କରୁଛି, ଏଇଟା କ'ଣ ନାଟକ ଘର କରୁଛି କ'ଣ? ଏଠି ସ୍ଥାୟୀ ବାସିନ୍ଦାମାନଙ୍କୁ କାହିଁକି ସେ ହଇରାଣ କରୁଛି? ହଁ ଆମେ ରୋଡ଼ ଉପରେ ନମାଜ ପଢ଼ୁଛୁ ଆସିକିରି, ହଁ ସବୁବେଳେ ବାରମ୍ବାର ଆସିକିରି ଏଠି 3-4 ଥର ଆସିଲାଣି ୱାକଫ୍ ବୋର୍ଡ଼ ଆସିକିରି ଏଇଟା ଡ୍ରାମା କରୁଛି ଆସିକିରି ଏଠି ସ୍ଥାୟୀ ବାସିନ୍ଦ କାହିଁ ନେଇ ଦେବାର ମସଜିଦ୍ ଆଣିକିରି ଖୋଲିକିରି। ସମସ୍ୟାର ସମାଧାନ କାହା ଯୋଗୁଁ ହେଇପାରୁନି ବୋଲି ଆପଣ? ସମାଧାନ କ'ଣ କରିବା, ଏଇଟା ତ ୱାକଫ୍ ବୋର୍ଡ଼ ସବୁ ନାଟକ କରୁଛି, ଏଠି ଆସିକିରି ଏଇଟା ଫଇସଲା କରିଦେବି, ଏଇଟା ତୁମର କମିଟି ବନେଇଦେବି, ନେଇକିରି ଗଲା କମିଟି ବନେଇବାର ଲାଗି କାଗଜ ନେଇକିରି ଗଲା, ଏଇଟା କାଗଜ ନେଇକିରି ସେଠି ଯାଇକି ଥିରି ହେଇକିରି ବସି ଯାଇଛି, ଆମର ସାଙ୍ଗରେ ମଜାକ ଦିଲ୍ଲୀକି ଲଗଉଛି ସେ, ଏଇଟା କ'ଣଟା ମଜାକ ଦେଲେ କି ଘର ଗୋଟେ ପ୍ରାର୍ଥନା ଘର, ଏଠି ଆମେ ପ୍ରାର୍ଥନା କରିବା ଲାଗି ରୁଟ୍ ଉପରେ ଆପଣମାନେ ଦେଖୁଛନ୍ତି ନା ରୁଟ୍ରେ ଆମେ ପ୍ରାର୍ଥନା ନମାଜ କରୁଛୁ।
ଆମର ମସଜିଦ ତ ଖୋଲା ହେବାର ନାହିଁ। ଦେଖ ପ୍ରଥମ କଥା, ଆମେ ଯେବେଠୁ ଆସିଛୁ ଆମର ଏଇଟା ପୂର୍ବ, ଆମର ଏଇଟା ଅସ୍ଥିୟ ଜାଗା, ଆମର ଏଠି ତ ଆମ ନିଜ ଜନ୍ମରୁ ସମସ୍ତେ ମରିଗଲେ ତାପରେ ବି ମସଜିଦ ଖୋଲା ନାହିଁ। ଏଠି କଲେକ୍ଟର ଜିଲ୍ଲାପାଳ ବି କିଛି କରବାର ନାହିଁ, ନା ଆମର ତ ହାଇକୋର୍ଟ ବି କିଛି କରବାର ନାହିଁ। ଆମେ ଆପ୍ଲିକେସନ ଦେଇ ଦେଇକରି ବି ଥକି ଯାଉଛୁ। ଆମ ଏଇଟା ଇଚ୍ଛା ଅଛି କି ଆମର ମସଜିଦ ଖୋଲବାର କଥା, ଯେମିତି ବି କରି ଯେଉଁ ହାଲତରେ ବି ଖୋଲବାର କଥା। ପ୍ରଶାସନିକର ସାହାଯ୍ୟ କମ୍ ରହୁଛି, ଯଦ୍ୱାରା କି ୱାକଫ ଆସିକି ସେ ମନୀଷା ନେ ତାର କାମ ଚଳେଇକି ଯାଉଛି ଭାରି, କିନ୍ତୁ ତାପରେ ଆଉ ପ୍ରତ୍ୟୁତ୍ତର କିଛି ନାହିଁ। ଆମେ ଆମକୁ ଦଳେ ଦଳେ ଶେଷକୁ ଆମେ ହାଇକୋର୍ଟ ବି ଗଲୁ, ହାଇକୋର୍ଟ ତରଫରୁ ବି ଯେଉଁ ଅର୍ଡ଼ର ବର୍ତ୍ତମାନ ହେଇଛି ସେ ଅର୍ଡ଼ର ଅନୁସାରେ ବି ୱାକଫଡ଼ା ହେଇଥିଲା, କିନ୍ତୁ ସେ କାର୍ଯ୍ୟ କିଛି କଲାନି, କେବଳ ନାଁରେ ଧରିଗଲା ଭାରି, ଆମ କମିଟିରେ ନାଁ ଧରିଗଲା ଭାରି, ସେ କମିଟିରେ ଆଉ ଆପ୍ରୁଭ୍ କଲାନି କିଛି ନାହିଁ। ଆଜି ଯାକେ ମସଜିଦ ଖୋଲା ବି ହେଇନାହିଁ କି କମିଟିକୁ ଆପ୍ରୁଭ୍ କରୁନାହିଁ। ଅନୁରୋଧ କରିବାକୁ ଚାହୁଁଛୁ ଯେଉଁ ୱାକଫ ବୋର୍ଡର ଯେଉଁ କର୍ମଚାରୀ ଯେଉଁ ବିଭାଗୀୟ ଅଧିକାରୀମାନେ ଆମର ଏ କାର୍ଯ୍ୟକ୍ରମକୁ ଏବେ ଦେଖୁଥିବେ, ସେମାନେ ସହୃଦୟତା ସହ ଆମ ଏଇ ଅଞ୍ଚଳର ମୁସଲିମ ଭାଇମାନଙ୍କର ଅସୁବିଧାକୁ ସହୃଦୟତା ସହ ବିଚାର କରି ଏହାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ସେମାନେ ମଧ୍ୟ ଆଶାବାନ୍ଧି ବସି ରହିଛନ୍ତି। ଦେବଗଡ଼ ମସଜିଦ ପରିସରରୁ ବ୍ରିଜେଶ ରଞ୍ଜନ, ନ୍ୟୁଜ୍ 18 ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଦଳେଇଗୁଡ଼ା ଗାଁ 120ଟି ପରିବାରର ପ୍ରାୟ 600 ଲୋକ ବସବାସ କରୁଛନ୍ତି, କିନ୍ତୁ ଗାଁରେ ନାହିଁ ବିଦ୍ୟୁତ। 6 ମାସ ତଳେ ଗାଁର ଟ୍ରାନ୍ସଫର୍ମର ଚୋରି ହୋଇଗଲା। ଏନେଇ ଦଳେଇଗୁଡ଼ା ଗ୍ରାମବାସୀ ବହୁବାର ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଜଣାଇ ଆସିଛନ୍ତି। ବକେୟା ବିଦ୍ୟୁତ୍ ବିଲ୍ 52,000 ଟଙ୍କା ମଧ୍ୟ ପୈଠ କରାଯାଇଛି, ତେବେ ଲୋକଙ୍କ ଦାବି ପ୍ରତି କେହି ଦୃଷ୍ଟି ଦେଉନଥିବାରୁ ସାଉଥ୍କୋ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଦଳେଇଗୁଡ଼ା ଗ୍ରାମବାସୀଙ୍କ ସହ ଏନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ଦୀପତଳ ଅନ୍ଧାର ଜିଲ୍ଲା ସଦର ମହକୁମାର ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ଦଳେଇଗୁଡ଼ା ଗାଁ। ଏ ଗାଁରେ ଦୀର୍ଘ 6 ମାସ ହେଲା ବିଦ୍ୟୁତ୍ ସଂଯୋଗ କରାଯାଇନାହିଁ, ଏଥିପାଇଁ ଏହି ଖରାଦିନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି ଲୋକେ। ତେବେ ସେଥିପାଇଁ ବିଭିନ୍ନ ସମୟରେ ବହୁତ ବାର ସରକାରୀ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ବୁଝିଲା ନାହିଁ। ତେବେ ସେମାନେ ବିଦ୍ୟୁତ୍ କାର୍ଯ୍ୟାଳୟକୁ ଆସି ଘେରାଉ ମଧ୍ୟ କରିଛନ୍ତି, ଧାରଣାରେ ମଧ୍ୟ ବସିଛନ୍ତି, କିନ୍ତୁ କିଏ ବି ସେମାନଙ୍କ ଦୁଃଖ ବୁଝୁନାହାନ୍ତି। ତେବେ ଆମ ସହିତ ସିଧାସଳଖ ଦଳେଇଗୁଡ଼ା ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା କେତେ ଦିନର ଏ ସମସ୍ୟା, ଆଉ କାହାକୁ କହିଥିଲେ, କ'ଣ କହିବେ ଏ ନେଇ କେତେ ଦିନର ସମସ୍ୟା ଏଇଟା। 6 ମାସ ହେଲାନି ଆଜ୍ଞା, ଆମର ଗାଁରେ କରେଣ୍ଟ ନାହିଁ, କରେଣ୍ଟ ପାଇଁ ଆସିକିନା ଆମେ ଲାଗିଛୁ, କେତେଥର ଆସିଲୁନି, ମାସ ମାସ ସବୁବେଳେ ଆସି ଆସି ଲାଗିଛୁ, ହେଲେ କରେଣ୍ଟ ଦେଉନାହାନ୍ତି। ଏବେ 8 ଦିନ ହେଲାନି ଦେଇକିନା ଆସିଥିଲୁ, ପଇସା ବି ବାନ୍ଧିଛୁ, ହେଲେ ବି ଶୁଣୁନାହାନ୍ତି ଆମର କଥା କିଏ, ଆରି ଆଜି ଆସିକିନା ଗେରଉ କରିଛୁ। କ'ଣ କ'ଣ ରହିଛି, କ'ଣ ପାଇଁ କ'ଣ ଅସୁବିଧା ହେଉଛି ତୁମର, କରେଣ୍ଟ ନଥିଲେ କ'ଣ? କରେଣ୍ଟ ନଥିଲେ ବହୁତ ଅସୁବିଧା ଆଜ୍ଞା, ପଢ଼ାପଢ଼ି ପିଲା ଛୁଆ ଅସୁବିଧା, ଆମେ ଲେଡ଼ିଜ୍ମାନେ ବାହାରେ ବାହାରି ପାରୁନୁ, ରାତିରେ ବାହାରି ପାରୁନୁ, କୁଲି ମଜୁରୀ କରି ଆସୁଛନ୍ତି ଟାଉନରେ, ଯିବାବେଳେ ଅସୁବିଧା, ସବୁବେଳେ ଅସୁବିଧା, କରେଣ୍ଟ ନଥିଲେ ପୁରା ଅନ୍ଧାର, କିଏ ଶୁଣୁନାହାନ୍ତି ଆମର କଥା। ଆମ ଗାଁରେ ତ କରେଣ୍ଟ ନାହିଁ, ଆଜିକୁ 6 ମାସ 7 ମାସ ହେଲାଣି, ଡିସେମ୍ବର 16 ତାରିଖରୁ କରେଣ୍ଟ କଟାହେଇଛି, ହେଲେ କରେଣ୍ଟ ବିଭାଗକୁ ଜଣା ହେଇଛି, କିନ୍ତୁ ଆମର କଥାକୁ ସେମାନେ ବୁଝିନାହାନ୍ତି। କ'ଣ ଏଥିପାଇଁ କ'ଣ କରୁଛ ତୁମେ? ଆମେ ଏଥିପାଇଁ ଗାଁରେ ରାଲି କରିବା ପାଇଁ ଗାଁ ଲୋକ ସମସ୍ତେ ଆସିଛୁ ସାର୍। ଏଇଟା କାହାକୁ କହିଲ ଏଥିପାଇଁ, ଆଗରୁ କାହାକୁ କହିଥିଲ, ଏବେ କାହାକୁ କହିଲ? ଆମେ ଆଗରୁ କଲେକ୍ଟରକୁ ମଧ୍ୟ କହିଛୁ ସାର୍, ଆଉ ବିଦ୍ୟୁତ୍ ବିଭାଗକୁ ମଧ୍ୟ କହିଛୁ, ଆଉ 2 ମାସ ତଳେ ଆମେ ପଇସା 51,000 ଟଙ୍କା ବନ୍ଧା ମଧ୍ୟ ହେଇଛି ସାର୍, କିନ୍ତୁ ଆମର ଦାବି ପୂରଣ ହେଇନି। ଏବେ କେମିତି ରହୁଛ ଖରାଦିନେ? ଖରାଦିନେ ଆଉ କେମିତି ରହିବୁ ସାର୍, ଜାଣିଛନ୍ତି ଆପଣମାନେ ଗରମ ହେଉଛି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ସବୁ ସମସ୍ୟା ନେଇ ଆମେ ଗତି କରୁଛୁ। କିଏ ବୁଝୁନାହାନ୍ତି? କିଏ ବୁଝୁନାହାନ୍ତି? 6 ମାସ ହେଲା ଦଳେଗୁଡ଼ା ଗାଁରେ କରେଣ୍ଟ ନାହିଁ, କଲେକ୍ଟରଙ୍କୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିଦ୍ୟୁତ୍ ବିଭାଗ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜେଇ, SDO ସମସ୍ତଙ୍କୁ ଲିଖିତ ଆକାରରେ ଦେଲୁ ଆମେ ଗତ 24 ତାରିଖରେ, ଯଦି 5 ଦିନ ଭିତରେ ଆମର ଦଳେଗୁଡ଼ା ଗାଁରେ ବିଦ୍ୟୁତ୍ ସଂଯୋଗ କରାନଯାଏ ବୋଲେ ବାଧ୍ୟ ହେଇକିରି ଆସିକିରି ଏକ୍ଜିକ୍ୟୁଟିଭ ଅଫିସ ଆଗରେ ଧାରଣା ଦେବୁ। ଘରୁ ବାହାରିବାକୁ ଭୟ ହେଉଛି, ରାତିରେ ଭାଲୁ ଗାଁ ଭିତରେ ପଶୁଛନ୍ତି, ବାଘ ବି ଆତଙ୍କ ଗୋଟେ ଏବେ ସୃଷ୍ଟି ହେଇଛି, କରେଣ୍ଟ ନଥିବା ଦ୍ୱାରା ଏତେ ଅସୁବିଧାରେ ସମ୍ମୁଖୀନ କରୁଛୁ ପଲ୍ଲୀ ଗାଁବାସୀ, ଖାଲି ଦଳେଗୁଡ଼ା ନାହିଁ, ଉର୍ଦ୍ଧି ଗାଁ ବି ଦୀର୍ଘ 6 ମାସ ହେଲା ସେ ଅବସ୍ଥାରେ ଅଛି, ପିଲାମାନେ ପଢ଼ିପାରୁନାହାନ୍ତି, ରୁଗ୍ଣ ବୟସ୍କ ଲୋକ ବହୁତ ହଇରାଣ ହେଉଛନ୍ତି। ଟାଉନରେ ଯଦି କରେଣ୍ଟ ଗୋଟେ ଘଣ୍ଟାଟେ କଟା ହେଇଗଲା, ହୁଳସ୍ଫୁଳ ହେଇଯାଉଛି, ରାତି 12ଟାରେ କଟା ହେଲେ ଯାଇକିରି ଟାଉନବାସୀକି ଦେଉଛନ୍ତି, ଟାଉନରେ ଅଛନ୍ତି ମଣିଷ, ପଲ୍ଲୀରେ ଆମେ ସବୁ ଅଛୁ ପଣସ। ନବରଙ୍ଗପୁର ବ୍ଲକରୁ ବଡ଼କୁମଳି ପଞ୍ଚାୟତ ଉର୍ଦ୍ଧି ଗ୍ରାମରେ 4 ମାସ ହେଲା ବିଲକୁଲ କରେଣ୍ଟ ନାହିଁ, କରେଣ୍ଟ ଅଫିସରେ ଆସିଲୁ, ଜେଇକୁ ପଚାରିଲାରୁ SDO ପାଖରେ ଜବ୍ କରୁଛନ୍ତି, SDO ପାଖରେ ଗଲେ ଏକ୍ସଜିଭେଞ୍ଜର ପାଖରେ ଜବ୍ କରୁଛନ୍ତି,
ଏମିତି ଧାଇଁ ବୁଲୁଛୁ ଆଜ୍ଞା, 4 ମାସ ହେଲା ସବୁବେଳେ ଆସିକିନା ରାଲି କରୁଛୁ, ଆମର କଥା କେହି ଶୁଣିପାରୁନାହାନ୍ତି। ଦଳେଗୁଡ଼ା ଗାଁରେ 6 ମାସ ପୂର୍ବରୁ ଗୋଟେ ଟ୍ରାନ୍ସଫର୍ ମେସିନ୍ଟା ଚୋରି ହୋଇଯାଇଥିଲା, ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଆମର ଜେଇ ସାର୍ଙ୍କୁ ମଧ୍ୟ କମ୍ପ୍ଲେନ୍ କରିଥିଲୁ, ନାଇଁ ସାର୍ ଆମର ଟ୍ରାନ୍ସଫର୍ ମେସିନ୍ଟା ଚୋରି ହୋଇଯାଇଛି। ଆଉ ସେତେବେଳରୁ ଗୋଟେ ପଡ଼ା ପୁରା କରେଣ୍ଟ ନାହିଁ, ଯେଉଁଟାକି 6 ମାସ ଅଧିକ ହେଲାଣି। ଆଉ ଦଳେଗୁଡ଼ା ଗାଁରେ ପିଲାମାନେ ଯେଉଁଟା ପାଠ ପଢ଼ବାର ଅସୁବିଧା ହୋଇଯାଉଛି, ସେ ଭିତରେ ଗାଁ ଭିତରେ ଚଲାବୁଲା ହେବାର ଅସୁବିଧା, ବେଳେବେଳେ ଆମର ଗାଁରେ ସବୁବେଳେ ପ୍ରାୟତଃ ବର୍ଷ ସାରା ଆମର ଗାଁରେ ଭାଲୁ ରହୁଛନ୍ତି, ଗାଁ ଭିତରେ ଆଜିକାଲି ଅନ୍ଧାର ପାଇଁ ଗାଁ ଭିତରେ ପଶି ଯାଉଛନ୍ତି ଭାଲୁ। ବିଦ୍ୟୁତ ବିଭାଗକୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇଛୁ, କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛୁ, ଗତ 24 ତାରିଖ ଦିନ ଦେଇଥିଲୁ, ଆଉ ଆଗାମୀ 6-7 ଦିନ ଭିତରେ ଯଦି ଦେବ ନାହିଁ ତାହେଲେ ଅଫିସ୍ ଘେରାଉ କରିବୁ ବୋଲି ମଧ୍ୟ କହିଥିଲୁ। ଆଉ ଏବେ ମଧ୍ୟ ଆମର ଅନେକ ଲୋକ ଆମମାନଙ୍କ ସାଙ୍ଗରେ ଅଛନ୍ତି, ଯଦି ବା ଏବେ ମଧ୍ୟ ଆମର ଦାବିକୁ ପୂରଣ କରିବ ନାହିଁ ତ ନିଶ୍ଚିତ ରୂପେ ଆମେ ଦଳେଗୁଡ଼ା ଗ୍ରାମବାସୀ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ବାଧ୍ୟ ହେବୁ। ଇଏ ଥିଲା ଦଳେଗୁଡ଼ା ଗ୍ରାମର କ୍ଷୋଭ ଯେ ଦୀର୍ଘ 6 ମାସ ହେଲା ସେମାନେ ବିଦ୍ୟୁତ ପାଇଁ ବାରମ୍ବାର ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ଟ୍ରାନ୍ସଫର୍ମର ଯୋଗେଇନି କିମ୍ବା ସେ ଗାଁକୁ କରେଣ୍ଟ ଯୋଗେଇନି, ତେବେ ବହୁତ ସମୟରେ ହଇରାଣ ହେଉଛନ୍ତି। ଏଥିପାଇଁ ବାରମ୍ବାର କହିଛନ୍ତି ମଧ୍ୟ ଅଧିକାରୀଙ୍କୁ, କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଅଭିଯୋଗ ବିଦ୍ୟୁତ ବିଭାଗ ପାଖରେ ପହଞ୍ଚିଛନ୍ତି। ତେବେ ଆମେ ଆଶା କରୁଛୁ ତୁରନ୍ତ ଏହି ଗାଁର ଦଳେଗୁଡ଼ା ଗାଁର ସମସ୍ୟା ସମାଧାନ ହେବ। ନବରଙ୍ଗପୁରରୁ ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ବିରମହାଜପୁର ବ୍ଲକର ମଶିଣାପାଲି ଗାଁରେ ପାନୀୟ ଜଳକୁ ନେଇ ହନ୍ତସନ୍ତ ଗ୍ରାମବାସୀ। ଗାଁରେ ରହିଛି 2 ନଳକୂଅ, କିନ୍ତୁ ତାହା ଖାଇବା ଉପଯୋଗୀ ନୁହେଁ, ତେଣୁ 1500ରୁ ଉର୍ଦ୍ଧ୍ୱ ଲୋକ ପାଣି ମୁନ୍ଦାଏ ପାଇଁ ଢଳ ବିକଳ ହେଉଛନ୍ତି। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଗାଁର ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ IAP ଯୋଜନାରେ ତିଆରି ହୋଇଥିବା 1500,000 ଟଙ୍କାର ପାଣି ଟାଙ୍କି ମଧ୍ୟ ଅଚଳ ହୋଇପଡ଼ିଛି। ସେହିପରି ବସୁନ୍ଧରା ଯୋଜନାରେ ତିଆରି ହେବାକୁ ଥିବା 37,00,000 ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ ଅବସ୍ଥାରେ ରହିଛି। ଆସନ୍ତୁ ଶୁଣିବା ମଶିଣାପାଲି ଗାଁର ଲୋକେ ପାନୀୟ ଜଳକୁ ନେଇ କ'ଣ କହୁଛନ୍ତି। ସେମାନଙ୍କୁ ଭେଟିଥିଲା ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। କହିବେ ଜନତା ଶୁଣିବେ ସରକାରକୁ ସର୍ବପ୍ରଥମେ ସ୍ୱାଗତ କରୁଛୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମଶିଣାପାଲି ଗାଁକୁ ଆଜି ଆମେ ପହଞ୍ଚିଛୁ। ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ସରକାରଙ୍କ ଦୃଷ୍ଟି ଆଡ଼ୁଆଲରେ ରହିଯାଇଛି ନା, ଜିଲ୍ଲା ପ୍ରଶାସନ ବି ଏହି ଉପାନ୍ତ ଅଞ୍ଚଳକୁ ଧ୍ୟାନ ଦେଉନାହାନ୍ତି, ଯାହାକି ପାନୀୟ ଜଳ ବହୁତ ସଙ୍କଟରେ ପଡ଼ିଛନ୍ତି। ପାନୀୟ ଜଳକୁ ନେଇ ବହୁବାର ଅଭିଯୋଗ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇପାରିନାହିଁ। ଗୋଟିଏ ପାନୀୟ ଜଳ ପ୍ରକଳ୍ପ 2011 ମସିହାରୁ 1500,000 ଟଙ୍କାରେ ବ୍ୟୟ ଅଟକଳରେ ନିର୍ମିତ ହୋଇଥିଲା, କିନ୍ତୁ ତାହା ପାଣିରେ ପଡ଼ିଲା, ପାଣି ବାହାରି ପାରିଲା ନାହିଁ। ଆଉ ଗୋଟିଏ ବସୁନ୍ଧରା ଯୋଜନାରେ ତିଆରି ହୋଇଛି, ଅର୍ଦ୍ଧନିମିତ ଅବସ୍ଥାରେ ରହିଛି ପାନୀୟ ଜଳ ପ୍ରକଳ୍ପ, ଯାହାକୁ ପୋଖରୀରୁ ପାଣି ଆଣି ମଇଳା ପାଣି ପିଇ ବହୁତ ରୋଗାଗ୍ରସ୍ତ ହୋଇଛନ୍ତି ଏହିମାନେ। ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ କ'ଣ କହୁଛନ୍ତି ମଶିଣାପାଲି ଗ୍ରାମବାସୀ ବୃନ୍ଦ। ହମା ପାଣିରେ କେନ୍ତା ଅସୁବିଧା? ବହୁତ ଅସୁବିଧା ହେଉଛି ଆଜ୍ଞା, ଆମେ ପୋଖରୀରୁ ମଇଳା ପାଣି ପିଉଛୁ, ଆମେ ଆମେ ରୋଗ ହେଉଛୁ। ହମା ପାଣିରେ କେନ୍ତା ଅସୁବିଧା ପାଉଛ? ହଁ ଅସୁବିଧା ପାଉଛୁ, ଗାଧବାର ବୁଡ଼ବାର ହେଲେ ପିଇବାର ହେଲେ ଅସୁବିଧା ହେଉଛି। କାହାକେ ଅଭିଯୋଗ କଲଣ? କାହା କହୁଛନ୍ତି? କହୁଛୁ ହେଲେ ହି ନାଇଁ ଶୁଣବାର, ଆମର ନଳକୂଅ ବିଗିଡ଼ିଛେ, ସେ ନଳକୂଅ ହେଲେ ନାଇଁ ବନାବାର, ବନ୍ଧୁ ଆଣି ଆଣି ପିଉଛୁ, ଆମକେ ରୋଗ ସବୁ ଲେଖେ ପ୍ରକାର ହେଉଛି, ବେମାର ସେମାର। ଆମେ ବନ୍ଧର ପାଣି ଆଣି ଆଣି କରି ପିଉଛୁ, ଅସୁବିଧା ହେଉଛେ, ମଇଳା ପାଣିର ରୋଗ ହେଉଛେ। ସରପଞ୍ଚକୁ କହୁଛୁ, ବିଡିଓକୁ କହୁଛୁ, ନା ଶୁଣୁ ନାହାନ୍ତି। ଆମର IAP ଯୋଜନାରୁ 1500,000 ଟଙ୍କା ହେଇଛି 2010-11 ମସିହାରେ, ଯେନ୍ଟାକି କାମ ଅଲରେଡ଼ି ସରିଯାଇଛି 2012-13ରୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପାଣି ସପ୍ଲାଏ ହେଇପାରୁନାହିଁ। ବାରମ୍ବାର ଆମେ ଜଳ ବିଭାଗକୁ ଦେଲା ପରେ ବି RWSS ବି ଆମେ ବହୁତ ଥର କହିଛୁ, ବାକି ସେମାନେ ଆମର କଥାକେ କେହି ନାଇଁ ଶୁଣବାର। ବର୍ତ୍ତମାନ ଆମର ଗୋଟେ ବସୁନ୍ଧରା ଯୋଜନାରୁ 27,00,000 ଟଙ୍କାର କାମ ହେଇଛି ଅଧାରେ। ମୁଁ ଯେତେବେଳେ ଆମର ସାର୍ଙ୍କୁ ପଚାରିଲି, GI ସାର୍ଙ୍କୁ, ସେ କହିଲେ ଏଥର ପଇସା ସରିଯାଇଛି, ବାକି ନେକ୍ସଟ ପଇସା ଆସିଲେ ଆମେ କର୍ମୁ ବୋଲିକିରି କହିଲେ। ବର୍ତ୍ତମାନ ଆମର ଖରାଦିନ ହେଇଥିବାରୁ ଆମେ ଦୀପ ତଳ ଅନ୍ଧାର, ବାକି ଆମର ଡ୍ୟାମ୍ ପାଖେ ଥିଲେ ବି ଆମେ ସମସ୍ତେ ପାଣିର ବହୁତ ଅସୁବିଧା ପାଉଛୁ, ଯାହାଫଳରେ ଆମେ ଜୁରୁ ପାଣି ପିଇକରି ଆମର ଲୋକମାନେ ବହୁତ ମାନେ ରୋଗଗ୍ରସ୍ତ ହେଉଛନ୍। ପ୍ରକଳ୍ପ ଅଧା ବାଟରେ ଅଟକି ଯାଇଛି, ଆଉ ସେଟା କାମ ହେଇଯାଇଛି ଅଧା, ଯେଇକି ଥରେ କହିଲୁ ସେ ଜୁରୁଖଣ୍ଡିରେ ଯେନ୍ ହେସି ହେଇଛି
ସେଟା ଅଧାରେ ରଖିଦେଲ ବୋଲି ତାର ପଇସା ନାଇଁନ, ପଇସା ଆସିଲା ଯେ ହେବା ବୋଲି କହୁଛନ୍। ଆର୍ ଯାହା ଦ୍ୱାରା ସେ ଲୋକେ ଜୁରୁ ଅଧା ପାଣି ଆଣିକରି ଖାଉଛନ୍, କୁଁରୁ କିଏ ବନ୍ଧୁ ଏନ୍ତା ଆଣିକରି ପାଣି ଖାଉଛନ୍, ରୋଗ ବେମାରୀ ହେଉଛେ ଲୋକ। ଯାହା ଅଭିଯୋଗ କରୁଥିଲେ ମସିଣାପାଲି ଗ୍ରାମବାସୀ ବୃନ୍ଦ, ପ୍ରକଳ୍ପ ହୋଇଛି, ଗୋଟିଏ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି, ଆଉ ଗୋଟିଏ ପ୍ରକଳ୍ପ 2700,000 ବ୍ୟୟ ଅଟକଳରେ ବସୁନ୍ଧରା ଯୋଜନାରେ ତିଆରି ହୋଇଛି। ଆମେ ଆଶା ରଖୁଛୁ, କହିବେ ଜନତା ଶୁଣିବେ ସରକାର, ଯଦି ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, କୌଣସି ରାଜନୀତି ନେତୃବୃନ୍ଦ ଯଦି ଦେଖୁଥିବେ ଏହି ମସିଣାପାଲି ଗାଁର ପାନୀୟ ଜଳ ପ୍ରତି ଦୃଷ୍ଟି ଦେବେ ବୋଲି ଆମର ଆଶା। ସୁବର୍ଣ୍ଣପୁର ଜିଲ୍ଲା ମସିଣାପାଲି ଗାଁରୁ ସତ୍ୟବାନ ପୁରୋହିତ, News18 ଓଡ଼ିଆ। ବୌଦ୍ଧ ସହରର ଉତ୍ତର ଓ ପୂର୍ବ ଦିଗରେ ପ୍ରବାହିତ ହେଉଛି ମହାନଦୀ, କିନ୍ତୁ ସହରରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ୱାର୍ଡକୁ ଜଳ ଯୋଗାଣ ହୋଇପାରୁନାହିଁ। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର 11 ଓ 57 ୱାର୍ଡରେ ପାଇପ୍ ପାଣି ପହଞ୍ଚିପାରୁନି। ସହରର ସମସ୍ତ ୱାର୍ଡକୁ ପାନୀୟ ଜଳ ଯୋଗାଇବା ପାଇଁ 10 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି, କିନ୍ତୁ 2 ବର୍ଷ ପରେ ବି କାମ ସରିପାରୁନାହିଁ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ସହ ଏନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ପହଞ୍ଚିଛୁ ବୌଦ୍ଧ ସହରର ଏହି ବୁଟୁପାଲିରେ। 12 ଏବଂ 17 ୱାର୍ଡରେ ଏବେ ଖରାଦିନରେ ପାଣି ଜଳର ସମସ୍ୟା ଉତ୍କଟ ରୂପ ଧାରଣ କରିଛି, ଏବଂ ଏହି ଅଞ୍ଚଳରେ ୱାଟର ସପ୍ଲାଇ ଆସିଥିଲେ ମଧ୍ୟ ପାଣି ପହଞ୍ଚିପାରୁନାହିଁ, ଏବଂ ବିଭିନ୍ନ ସମୟରେ ଏହି ପଡ଼ାବାସୀ ପାଣି ପାଇଁ ସେମାନେ ଦାବି କରୁଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି। ହଁ ଆଜ୍ଞା, କେମିତି ପାଣି ସମସ୍ୟା? କୂଅଟେ ଅଛେ, ପାଣି କିଛି ଶୁଖିଯାଉଛେ, ଆଉ ପିଏଜରେ ପାଣି ଆସୁଛି ଯେ ଅଳ୍ପ ଟିକେ ଟିକେ କେତେବେଳେ କେମିତି ଆସୁଛି, ଆଉ ଟ୍ୟାଙ୍କର ଆସୁଛି ଯେ ପାଣି କେନ୍ଦିନ ଆସିଲେ କି କେନ୍ଦିନ ନାଇଁ ଆସିବାକୁ। ଆଉ ଏଇନେ କେନ୍ଦ୍ରକରି କେନ୍ କେନ୍ ଏରିଆରେ ସହରରେ ହେଇକରି ପାଣି ସମସ୍ୟା କେନ୍ଦ୍ର 17 ଆଉ 12 କେନ୍ଦ୍ରକରି ପାଣି ଖରାଦିନେ କେମିତି ପାଣି ଆଣୁଛନ୍ତି? କେନ୍ କାଣା କେନ୍ତା? ବହୁତ ଦୂରିଆରୁ ପାଣି ଆଣୁଛୁ, ନଦୀକୁ ଗାଧି ଯାଉଛୁ, ଆଉ ନଳକୂଅରେ ଟିକେ ଟିକେ ପାଣି ଆସୁଛି ଯେ ସେନେ ସଫା ଲୁଗାପଟା କରୁଛୁ, ଗାଧୁଛୁ, ହେନୁ ପାଣି ଆଣିକିନା ବ୍ୟବହାର କରୁଛୁ। ନଳକୂଅରେ ତ ପାଣି ବାହାରୁ ନାହିଁ କିଛି, ପାଣି ଲାଗି ବେଶୀ ହଇରାଣ ହେଉଛୁ, ରାନ୍ଧି ହେବ ନା କି ଖାଇ ହେବ ନା କି ଗାଧି ବି ନା ହେବା, ପାଣି ଆସିଲେ ସଭ୍ୟ ମାଡ଼ ଲାଗୁଛୁ, ଆମେ ପାଇବା ନାହିଁ, ଯାହାରୁ ପାଣି ଟିକେ ଆଣିଲେ କେହି ନାହିଁ ବଳୁଛୁ, ଆଉ ଆମେ କେମିତି ଛୁଆପିଲା ବୁହିକି ଏଇନେ ଚଳିମୁ? କୂଅ ତ ଟିକେ ହେଲେ ଖରାଦିନେ ତ ବେଶୀ ଦୁଃଖ ଏକବା, ଜାଣିଛ ତୁମେ ସଭିଏ, ତୁମେ କୁଲର ପଙ୍ଖା ଲଗେଇକି ରହିଲ, ଆମେ ଗରମରେ ମଲୁ, ପାଣି ନାହିଁ କି କିଛି ନାହିଁ, ଆଉ କ'ଣ କରିମୁ ଯେ ସୁବିଧା କରିଦିଅ। ପାଣି ତ ଥରେ ବି ନାହିଁ ଦେବା, ଯଦି ସେ ସପ୍ଲାଇ ପାଣି ଆଣିଲେ, ଆଉ ଆମର ସାହିକୁ ବୁଟପାଲିସରେ ଆମ ସାହି ଅଛି ଯେ ସାହିକୁ ଥରେ ବି ପାଣି ଆସୁନାହିଁ, କେତେ ଥର କହିଛି ମୁଁ, ଲାଷ୍ଟରେ ଗରା ବାଲ୍ଟି ଧରିକି ଷ୍ଟ୍ରାଇକ୍ କରିବା ଲାଗି ବାହାରିଥିଲେ ଝିଅ ପିଲାମାନେ, ଝିଅ ପିଲାମାନେ ସବୁ ଷ୍ଟ୍ରାଇକ୍ କରିକି ଯିବୁ, ଆର ଆମେ କାହୁ କିଛି ନାହିଁ କହୁ, ଗାଡ଼ି ମଟର ସବୁ ଛେକି ଦେବୁ, ଆର ଏଥର ପାଣି ଦେବେ କିନ୍ତୁ ଦେଖୁ ବୋଲି କାଲି ତ ପ୍ରସ୍ତାବ କରିଥିଲା, ଆଜି ଯଦି ନାଇଁ ହେଲା କାଲି ସକାଳୁ ବାଧ୍ୟ ଷ୍ଟ୍ରାଇକ୍ ହେବା। ବୁଟପାଲି ଆମର ତ 12 ୱାର୍ଡରେ, ଆଉ ଆମର ତ ପାଣି ନାହିଁ କିଛି ନାହିଁ, 17 ୱାର୍ଡରେ ପାଣି ନାହିଁ, ଆପଣ ଟିକେ ସୁବିଧା କରିଦେଉନ ପାଣି ଲାଗି। କ'ଣ କହିବୁ, ପିଓଜି ପାଣି ଆଣିଛୁ ଘରକୁ ବି ତ ଆସୁନି, କି କେବେ ଟାଙ୍କି ଆସୁନି, 3 ଗଲେ ନ ଅଫିସକୁ କହି ଏନ୍ସି ଅଫିସକୁ, ସେ ବି ପାଣି କେବେ ହଁ ପଠେଇଦେମା କହୁଛନ୍, କେବେ ପଠାଉନି, ଆଉ କ'ଣ କରିମୁ? କୂଅ ବି ନାହିଁ, ନଳକୂଅ ଆମର ପାଖରେ ବି ନାହିଁ, ଗୋଟେ ସେ ମୁଡ଼େ ନଳକୂଅ ଅଛେ ଯେ ଯେତେ ପାଣି ମାରିଲେ ବି ଝିର ଝିର ପାଣି ଆସୁଛେ, ଏତେ ଲୋକରେ ହେଉଛି ପାଣି ତ ଅଣ୍ଟୁ ନାହିଁ, କ'ଣ କରିମୁ? ଇ ତାର ଘରୁ ପାଣି କରିଏ ବୋତଲଟେ ମାଗି ମାଗିକିରି ଆଣିକି ଚଳୁଛୁ, ଆମେ କାଁ ଦାବି କରିମୁ? ପାଣି ଲାଗି ତ ଦାବି କରୁଛୁ, ଆର କାଣା, ପାଣି ଟିକେ ସଫିସିଏଣ୍ଟ ହେବା, ଯେମିତି ଟାଙ୍କି ପାଣି ଅଲଗା ବର୍ଷ ଟିକେ ଆଣିଦେଉଥିଲା, ଏସବୁ ତ ବିଲକୁଲ ନାହିଁ। ଖରାଦିନେ ତ ବହୁତ ପାଣି ଅସୁବିଧା ହେଉଛି, ଆମର ସାହିରେ ଗୋଟେ ନଳକୂଅ ଅଛି, ସେ ନଳକୂଅରୁ ପାଣି ଭାତ ହେଲେ ଭଲ ହେଉନି, ସେ ଭାତ ପଚିଗଲା ଲେଖା ହେଉଛି, ଭାରି ଅସୁବିଧାରେ ଆମେ ଚଳୁଛୁ। ଖରାଦିନ ଲାଗି ପାଣି ଟିକେ ସାହାଯ୍ୟ କରୁନ, ପାସ୍କେ ପାସ୍କେ ଯାଉ, ବହୁତ ଅସୁବିଧା ହେଉଛି, ଲୋକମାନଙ୍କର ଅସୁବିଧା, ସମୁଙ୍କର ଅସୁବିଧା ହେଉଛି, ଝନଙ୍କର ଅସୁବିଧା ହେଲା ନା, ସାହିରେ ଏତିକି ଅସୁବିଧା, ସମୁଙ୍କୁ ସାହାଯ୍ୟ କରୁଛି, ସାହିରେ ସମସ୍ତଙ୍କୁ ପାଣି ଦିଆହେଉଛି, ଗାଁରେ ଆମ କଲିକି ପାଣି ଆସୁନାହିଁ, କାଲି ପାଣି ଦେଇ ଆସିବା, 1 ବଜେ ପାଣି ନେବ କି? 12 ଏବଂ 17 ୱାର୍ଡର ତାଙ୍କର କହିବା କଥା ହେଲା ଯେ ତାଙ୍କର ପାଣି ୱାଟର ସପ୍ଲାଇ ଆସୁନାହିଁ, ଏବଂ ସେମାନେ ଟ୍ୟାଙ୍କର ଯୋଗେ ପାଣି ଦାବି କରୁଛନ୍ତି, ଏବଂ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଅଧିକାରୀ କିମ୍ବା PhD ବିଭାଗର ଅଧିକାରୀ ଦେଖୁଥିବେ, ଏବଂ ଏହି ବୁଟୁପାଲି ଅଞ୍ଚଳକୁ ପାଣି ଯୋଗାଇବା ପାଇଁ ଚେଷ୍ଟା କରିବେ। ବୌଦ୍ଧ ଜିଲ୍ଲା ବୁଟୁପାଲିରୁ ଧୀରେନ୍ଦ୍ରଦାନୀ, News18 ଓଡ଼ିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାତ୍ରଗୁଡ଼ା ଗାଁରେ ପାନୀୟ ଜଳ ସଙ୍କଟ, ଗାଁରେ 300 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 3 ନଳକୂଅ ରହିଛି। ବିଶେଷ କରି ପାତ୍ରଗୁଡ଼ା ଗାଁରେ ହରିଜନ ସାହିରେ ଆଦୌ ନଳକୂଅ ନଥିବାରୁ 30 ପରିବାର ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନ ଜଳସ୍ତର କମିଯାଇଥିବାରୁ ନଳକୂଅରୁ ପର୍ଯ୍ୟାପ୍ତ ପାଣି ବାହାରୁ ନାହିଁ। ପାଣି ସମସ୍ୟା ଦୂର ପାଇଁ
ପାତ୍ରଗୁଡ଼ା ବାସିନ୍ଦା ବାରମ୍ବାର ସରପଞ୍ଚ ଓ ବିଡିଓଙ୍କ ପାଖରେ ଦାବି ଜଣାଇଛନ୍ତି। ତଥାପି ଲୋକଙ୍କର ସମସ୍ୟା ଦୂର ହୋଇପାରୁନାହିଁ। ପାତ୍ରଗୁଡ଼ାରେ ପହଞ୍ଚି ଲୋକଙ୍କର ସମସ୍ୟା ଜାଣିବାକୁ ଚେଷ୍ଟା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପାତ୍ରଗୁଡ଼ା ଗାଁରେ। ମୁଁ ଆପଣଙ୍କୁ ଏଠାରେ ସୂଚନା ଦେବାକୁ ଚାହିଁକି ଏଇ ଯେଉଁ ପାତ୍ରଗୁଡ଼ା ଗାଁ ଅଧିକାଂଶ ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ପାଖାପାଖି 200 ଘର ରହିଛି, ଜନସଂଖ୍ୟା ପାଖାପାଖି 500 ଛୁଇଁବ, ପାଣିକୁ ନେଇ ଡହଳ ବିକଳ ହେଉଛନ୍ତି। ତ ଏଠାର ସ୍ଥିତି, ଗାଁର ସ୍ଥିତି କ'ଣ, ଲୋକମାନେ କେଉଁଭଳି ଭାବେ ପାଣି ବ୍ୟବହାର କରୁଛନ୍ତି, ପର୍ଯ୍ୟାପ୍ତ ପରିମାଣର ପାଣି ମିଳୁଛି କି ନାହିଁ, ସେ ସଂକ୍ରାନ୍ତରେ ପଚାରି ବୁଝିବେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି ପାତ୍ରଗୁଡ଼ା ଗ୍ରାମର। ଆଜ୍ଞା କୁହନ୍ତୁ, ପାଣିକୁ ନେଇକି କ'ଣ ଅସୁବିଧା ହେଉଛି? ଆଜ୍ଞା ପାଣି ତ ଦିଆହେଇଛି, ବାକି ବ୍ୟବହାର କରିବାଟା କମ୍ ହେଉଛି। ଆଉ ଯେତିକି ବି ନଳକୂପ 4 ଦେଇଛନ୍ତି ସେଇଟା ସେମାନେ ସରି 2 ଜିନିଷ ଅଚଳ ହେଇଯାଇଛି, ଆଉ 2 ଜିନିଷ ଚାଲୁଛି, ସେଇଟା ବି ଲୋକଙ୍କୁ ନିଅଣ୍ଟ ପଡ଼ିଯାଉଛି। ପାଇପ୍ ଲାଇନ୍ ଦେଇଛନ୍ତି, ପାଇପ୍ ଲାଇନ୍ ବି ଆଜିକି 3 ହେଲାଣି ପ୍ରାୟ ପାଇପ୍ ଲାଇନ୍ ବି କାମ କରୁନି, ସେ ବି ଚାଲୁନି। ଆଉ ନାଳ 2 ଚାଲିଛି, ଗୋଟେ ନାଳ ବନ୍ଦ ହେଇଯାଇଛି, ବଡ଼ ନାଳ ଯେଉଁଟା ଅଛି ଟିକେ ଦୂରକୁ ଯିବାକୁ ପଡ଼ୁଛି, ପାଖାପାଖି 2 ହେବ। ତ ବର୍ତ୍ତମାନ ଲୋକ ଏତେ ଅସୁବିଧାରେ ଅଛୁ, ସେ ଯିଏ ବି ହେଉ ଆମ ପ୍ରଶାସନ ତରଫରୁ ସେମାନେ ଆସିକି ଯଦି ସ୍ଥାନରେ ପହଞ୍ଚିକି ଯଦି ପ୍ରତ୍ୟେକ ପ୍ରକୃତ ଘଟଣା କ'ଣ ଜାଣିଲେ ଭଲ ହେଇଥାନ୍ତା। ଅଭିଯୋଗ ତ ଆମର ଅଛି, ଲୋକଙ୍କୁ କେମିତି ସଚେତନ ଦେବା ବୋଲି କହୁଛନ୍ତି କିନ୍ତୁ ସଚେତନତା ମିଳୁନି, ସାହାଯ୍ୟ ଦେବା କହୁଛନ୍ତି କିନ୍ତୁ ସାହାଯ୍ୟ ବି ମିଳୁନି, ପାଣିର ସୁବିଧା ଦେବା ବୋଲି ପାଣି ପାଇଁ ବୋଲିକି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ସେ ଯୋଜନାରେ ବି ଅସଫଳ ହେଇଯାଉଛି। କ'ଣ ଏବେ ଦାବି କ'ଣ କରିବା? ଆମ ଦାବି ଏବେ ଯୋଉ ଅଚଳ ହେଇଥିବା ବୋରିଂ ଗୁଡ଼ାକ ଅଛି ତାକୁ ମାନେ ତିଆରି କରାଯାଉ, ଆଉ ହରିଜନ ସାହିରେ ବି କେମିତି ଗୋଟେ ବୋରିଂ ଦିଆଯାଏନି କି ଯାହାଦ୍ୱାରା କି ସେଇ ହରିଜନ ସାହି ଲୋକ ବି ଆସିକି ଆଦିବାସୀ ସାହି ଲୋକଙ୍କ ସହ ପାଣି ନେବା ଆଣିବାରେ ଟିକେ ଅସୁବିଧା ହେଉଛି, ସେମାନଙ୍କୁ ଜଗିବାକୁ ପଡ଼ୁଛି, ସେମାନେ ଗଲା ପରେ ଏମାନେ ପାଣି ନେବାକୁ ପଡ଼ୁଛି, ଏମିତି ସବୁ ସମସ୍ୟା ସୃଷ୍ଟି ହେଉଛି। ନିହାତି ଭାବେ ଆଉ ଜଣେ ବୟସ୍କ ଲୋକ ଅଛନ୍ତି ପାତ୍ରଗୁଡ଼ା ଗ୍ରାମରେ। ଆଜ୍ଞା କୁହନ୍ତୁ, ପାଣିକୁ ନେଇକି କ'ଣ ଅସୁବିଧା ହେଉଛି? ଆଜ୍ଞା ପାଣି ନେଇକରି ତ ଆମେ ତ ନ ପାରିବା ଲୋକ, ଆଜ୍ଞା ଦେଖୁଛ ତ ବୁଢ଼ା ବୁଢ଼ ହେଉଛୁ, ସେ ପାଣି କାକା ଆମେ ଜଗି ଥାଉଛୁ କିନ୍ତୁ ପାଣି ବି ମିଳୁନି। ଆଗରୁ ଆସିଥିଲା ସେ ଗାଁ ପାଖର କେନାଲ, କେନାଲ ପଟରୁ ପାଣି ଆସିବାର ଟିକେ ବୋରିଂ କି ସପଟ ହଉଥିଲା, ଟିକେ ଟିକେ ପାଣି ବାହାରୁଥିଲା, ଏବେ ସେଠି ଯେଉଁ କାମ କରୁଛନ୍ତି ସେ ଉପର ମୁଣ୍ଡାରେ ବାମିଣୀ ମୁଣ୍ଡାରେ ସେଠି କାମ ହେବାଟା ନାହିଁ, ଏପଟେ ପାଣି ଛାଡ଼ିବାଟା ନାହିଁ, ସେଥିପାଇଁ ଆମର ଗାଈ ଘର ମଧ୍ୟ ବହୁତ ବିତାଡ଼ିତ ହେଉଛନ୍ତି। ନିହାତି ଭାବେ ପାଣିକୁ ନେଇକି ସମସ୍ୟା ଆଉ ଜଣେ ଅଛନ୍ତି, ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା କୁହନ୍ତୁ, ପାଣିକୁ ନେଇକି କ'ଣ ଅସୁବିଧା ହେଉଛି? ଆଜ୍ଞା ପାଣି ତ 3-4 ବୋରିଂ ଅଛି ଆଜ୍ଞା, ସେ ବୋରିଂର ଯେଉଁ କ'ଣ କହିବେ ସେ ଇଏ ନାଇଁ କି ଆଜ୍ଞା, ଯେଉଁ ଚନ୍ଦିନଟା ଆଜିକୁ ଆମେ ମଧ୍ୟ ଗୋଟେ ପଦରେ ଅଛୁ, ମୁଁ ବିଷମକଟ ନାୟକ ସରପଞ୍ଚ, ଆଉ ଗ୍ରାମ ସଭା କହିଲେ କାଲିକି କରିଦେବା, ପରଦିନ କରିଦେବା, ଏମିତି ଦିନ ବିତି ଯାଉଛି, ଆଜି ଗତ ମାର୍ଚ୍ଚଠୁ ଏ ମାର୍ଚ୍ଚ ଗଲା କହି କହି କରି ଆସୁଛୁ, ସମସ୍ୟା ପାଣିର ଅସୁବିଧା ହେଉଛି। ତ କ'ଣ ଏବେ କ'ଣ ଲୋକମାନଙ୍କୁ ସଫିସିଏଣ୍ଟ ପାଣି ମିଳୁଛି ନା ନାହିଁ? ସଫିସିଏଣ୍ଟ ପାଣି ଏବେ ତ ଆସିକରି ଗୋଟେ ବୋର୍ ଗୋଟେ କରିଛନ୍ତି, ସେ ବୋର୍ ପାଣି ମଧ୍ୟ କମିଯାଇଛି, ଟିକେ ଅସୁବିଧା ଏକା ହେଉଛି ଆଉ। ନିହାତି ଭାବେ ସାମଗ୍ରିକ ଭାବେ କହିଲେ ଏଠି ପାଣିର ସମସ୍ୟା ରହୁଛି। ଆଉ ଜଣେ ଯୁବକ ଅଛନ୍ତି, ଆଜ୍ଞା କୁହନ୍ତୁ, ବର୍ଷ ତମାମ କେମିତି ପାଣିକୁ ନେଇକି? ବର୍ଷକ ତ ଏବେ ଯୋଉ 4 ବୋରିଂରୁ 2 ବୋରିଂ, ଯୋଉଟାକି ଏନ୍ଏମ୍କଟର ବୋରିଂର ପାଣି ବହୁତ ଅସୁବିଧା ଅଛି। ଏବେ ଯୋଉଟାକି ବେଶୀ ସ୍ପିଡ଼ ଟିକେ ମାରିଲେ ଖଦଡ଼ା ଟାଇପ୍ର ଇଏ ବାହାରୁଛି, ଲୁହା ଗୁଣ୍ଡ ବାହାରୁଛି। ଆଉ ଗୋଟେ ତ ଗୋଟେ ବୋରିଂ ଭଲ ଅଛି ଯୋଉଟାକି ଅଙ୍ଗନବାଡ଼ିରେ, ସେଟା କା ପିଇବାକୁ ଟିକେ ସୁବିଧା ହେଉଛି। ତ ଏଇ ଅଭିଯୋଗ କାହାକୁ କରୁଛନ୍ତି କି, ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ? ପଞ୍ଚାୟତ ସ୍ତରରୁ କୁହାହଉଛି ଯେ ଭାଇ ସରପଞ୍ଚ ଏବଂ ନାଇଁ ସରପଞ୍ଚ ଅନୁରୋଧ କରାହଉଛି ଆଉ, ପାଣି ପିଇବାକୁ ଅସୁବିଧା ହେଇଯାଉଛି ଆଜ୍ଞା। କେତେ ବର୍ଷରେ ଅସୁବିଧା? ହଁ ହେଉଛି ଗୋଟେ 2-3 ହେଉଛି, 3-4 ହେଉଛି ଆଜ୍ଞା। ନିହାତି ଭାବେ ହଇରାଣ ହଉଥିବେ ପାଣି? ହଁ, ମେମ୍ବର ଜଣେ ଦେଉଥିଲେ, ପଞ୍ଚାୟତ ଜଣେଇଥିଲେ, ମିଶା ଶୁଣୁନତି ଗୁହାର, ଆଉ ବ୍ଲକରେ କହୁଥିଲେ ଶୁଣୁନତି କିଏ। ତ କେମିତି କରୁଛନ୍ତି ଗ୍ରୀଷ୍ମ କାଳ ଏଇଟା କେମିତି ପାଣି ବ୍ୟବହାର କରୁଛନ୍ତି, ପାଣି କୋଉଠୁ ଆଣୁଛନ୍ତି? ନଦୀରେ ଅଣା ହେଉଛି ଆଜ୍ଞା। ନିହାତି ଭାବେ କହିବାକୁ ଗଲେ ଲୋକମାନେ ନଦୀ ଏବଂ ଝରଣା ପାଣି ବ୍ୟବହାର କରୁଛନ୍ତି, ଏବଂ ଅନୀତି ଦୂର ଗଲେ ଏଠି ଗୋଟେ ନାଳ ରହିଛି, ସେଠାରୁ ପାଣି ମଧ୍ୟ ସଂଗ୍ରହ କରୁଛନ୍ତି, ଯାହାଫଳରେ ଅଧିକାଂଶ ସମୟରେ ଲୋକମାନଙ୍କୁ ଅନେକ ଅଜଣା ରୋଗର ଶିକାର ହେବାକୁ ପଡୁଛି। ଏବଂ ଲୋକମାନେ ଯାହା ଅଭିଯୋଗ କରୁଥିଲେ କି ପଞ୍ଚାୟତ ସ୍ତରରେ ମଧ୍ୟ ବାରମ୍ବାର ଲିଖିତ ଏବଂ ମୌଖିକ ଭାବେ ଅଭିଯୋଗ କରାଯାଇଛି, ବ୍ଲକ ସ୍ତରରେ ମଧ୍ୟ ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଲୋକମାନେ ଅଭିଯୋଗ କରିଛନ୍ତି, କୌଣସି ପ୍ରତିକାର ମିଳିନି। ତ ନିହାତି ଭାବେ ଏଠି ଯେଉଁ ସମସ୍ୟା ପାଣିର, ଜଳର ସମସ୍ୟା, ଏହି ସମସ୍ୟାର
ସମାଧାନ କରିବା ପାଇଁ ପ୍ରଶାସନିକ ସ୍ତରରେ ଏବଂ ପ୍ରତିନିଧି ଲୋକପ୍ରତିନିଧିଙ୍କ ସ୍ତରରେ ମଧ୍ୟ ଉଦ୍ୟମ କରାଯାଉନି। ତ ସାମଗ୍ରିକ ଭାବେ କହିବାକୁ ଗଲେ ଏଇ ସମସ୍ୟା ଉପରେ ନିହାତି ଭାବେ ପ୍ରଶାସନ ଧ୍ୟାନ ଦେବା ଦରକାର ଏବଂ ଯେଉଁ ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାରକୁ ଏ କାର୍ଯ୍ୟକ୍ରମକୁ ନିହାତି ଭାବେ ପ୍ରଶାସନ ଦେଖୁଥିବେ ଏବଂ ଆମେ ଆଶା କରିବା ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରଶାସନ ନିହାତି ଭାବେ ଉଦ୍ୟମ କରିବ। ବିଷମକଟକ ବ୍ଲକର ପାତ୍ରଗୁଡ଼ା ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ ବ୍ଲକ ସରଧାପୁର ପଞ୍ଚାୟତର ଗୁରୁଧି ଗାଁରେ ନାହିଁ ପକ୍କା ଘର, ଲୋକେ ଏବେ ବି ଝାଟିମାଟି ଓ ନଡ଼ା ଛପର ଘରେ ରହୁଛନ୍ତି। ପାହାଡ଼ ଜଙ୍ଗଲ ଘେରା ଭିତରେ ରହିଛି ଗୁରୁଧି ଗାଁ। ପ୍ରାୟ 40 ପରିବାରର BPL ତଳେ ଲୋକ ଏ ଗାଁରେ ଥିବାରୁ ପକ୍କା ଘର ନିଜେ ନିର୍ମାଣ କରିବା ଅସମ୍ଭବ। ଇନ୍ଦିରା ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଭଳି ସରକାରୀ ଯୋଜନା ଏଠି ଅପହଞ୍ଚ। ଆବେଦନ ପରେ ବି ଗାଁର ଜଣକୁ ହେଲେ ମିଳିନାହିଁ ସରକାରୀ ଘର। ପବନ ହେଲେ ଛପର ଉଡ଼ାଇ ନେଉଛି, ମାଟି କାନ୍ଥ ଭୁଶୁଡ଼ି ପଡ଼ୁଛି, ଅନେକ ସମୟରେ ହାତୀ ଆସି ଘର ଭାଙ୍ଗି ଦେଉଛି। ଗୁରୁଧି ଗ୍ରାମବାସୀଙ୍କ ସମସ୍ୟା ଜାଣିବା ପାଇଁ ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଗରିବ ଅସହାୟମାନଙ୍କୁ ଆବାସ ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ବିଜୁ କୁଟୀର ଯୋଜନାଠାରୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ସମସ୍ତଙ୍କୁ ଘର ଦିଆଯାଉଛି। ହେଲେ ଆମେ ଅନୁଗୁଳ ବ୍ଲକର ସରଧାପୁର ପଞ୍ଚାୟତ ଅନ୍ତର୍ଗତ ଗୁରୁଧି ଗାଁରେ ଅଛୁ, ସେଠାରେ ଏହି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଏ ଗାଁରେ ବସବାସ କରୁଥିବା ଲୋକଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଜଙ୍ଗଲ ଅଧୂଷିତ ଅଞ୍ଚଳରେ ଏହି ଗାଁଟି ଅବସ୍ଥିତ। ସବୁଠାରୁ ଦୁଃଖର କଥା ହେଉଛି ଯେ ଗାଁରେ ଗୋଟିଏ ବି ଲୋକକୁ ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘରଟିଏ ଦିଆଯାଇପାରୁନି। ସମସ୍ତେ ନଡ଼ା ଛପର ଝାଟିମାଟି ଘରେ ରହୁଛନ୍ତି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସାର୍, ଆମ ଗାଁର ଇନ୍ଦିରାବାସ ଘର ନାହିଁ ସାର୍, ବହୁତ ଅସୁବିଧାରେ ଲୋକମାନେ ଚଳୁଛନ୍ତି। ଛାପର ଘର ବର୍ଷାର ସବୁ ଉଡ଼େଇ ପବନରେ ଉଡ଼େଇ ନେଉଛି ସାର୍, ଲୋକ ନାହିଁ ନେବାର ହଇରାଣ ହେଉଛନ୍ତି ଆଉ। ସାର୍, ଆମର ତ ଘର ଦର ନା କଲେ ମେଘ ପବନ ହେଲା, ସବୁ ହାତ ଖଣ୍ଡ ବି ଖାଇପାରିଲେ ସବୁ ଉଡ଼େ ଉଡ଼ାଣ ହେଲା କଦମ, ଆଉ ଘର ଦ୍ୱାର ପାଣି ପୂରିନା ରହିଛି। କହିଲେ ତ ସରପଞ୍ଚମାନଙ୍କୁ କହୁଛି ବେଶୀ କୋଟାର ଯାହା ବେଶୀ ଜେନେରାଲ କୋଟା ଆସୁଛି, ଆମମାନଙ୍କର ତୁମର ଘର ସିରିଏଲ୍ ପଡ଼ୁନି, ଏହା ସବୁ କହୁଛନ୍ତି ଆଉ। ପଞ୍ଚାୟତରେ ଆପଣଙ୍କ ଗାଁର ଘର ପାଇଁ ତାଲିକା ଅଛି କି? ଆମ ଗାଁରେ ସରପଞ୍ଚର ତାଲିକା ଅଛି, କିନ୍ତୁ ସରପଞ୍ଚ ଆମ ଗାଁକୁ ଟିକେ ଅପେକ୍ଷା ହୋଇକି ମିଳୁନାହିଁ। ଏଇ ନଡ଼ା ଛପର ନଡ଼ା ମିଳୁନାହିଁ, ନଡ଼ା ଛପର ପବନକୁ ଜଙ୍ଗଲରେ ଲାଗିକିରି ଯେଉଁ ପବନ ବର୍ଷା ହେଲେ ଉଡ଼ି ନେଇକି ଆମେ ବହୁତ ଅସୁବିଧା ଚଳୁଛୁ। ନା ଘର ଫର କିଛି ନାହିଁ ଆଉ, ଯେତେ ବି ଅଭିଯୋଗ କଲେ ବି ହେଇପାରୁନି ଆଉ, ବାରମ୍ବାର ଯାଉଛୁ ପଞ୍ଚାୟତ ଅଫିସରେ କହୁଛୁ ଆଉ। ଏ ଘର ଦ୍ୱାର ଆଜ୍ଞା ଉଡ଼ି ଯାଉଛି, ଖୁଣ୍ଟ କାଠ ମିଳୁନି, ଅନ୍ୟ ଗାଁରୁ ନର ଆଣୁଛୁ, ଘର ଛପର କରୁଛୁ, ମୂଲ ଦୁଃଖ କରି ଖାଉଛୁ, ମୁଣ୍ଡିଆ ପର୍ବତ ପାଣି ଘରେ ପଶି ଯାଉଛି, ଘର ଦ୍ୱାର ହେଉଛି ଆଉ। ଆଜ୍ଞା ଆଉ କ'ଣ କହିବୁ, ଦୁଃଖ କହିଲେ କହିବୁ କ'ଣ କ'ଣ ସୁବିଧା? ଘର ଦ୍ୱାର ନୁଗାଖଣ୍ଡ ମାନ ତିନ୍ତି ଯାଉଛି, କିଛି ରହିପାରୁନୁ କି କିଛି ନାହିଁ, ଘର ଖଣ୍ଡ ଯେ ମାଡ଼ି ବୋଇ ଆଉ ଏ ଅପେକ୍ଷାରେ ଆମର କୌଣସି ପକ୍ଷା ଆଶ୍ରା ନାହିଁ। ଆମେ ସାର ରହୁଛୁ ଏଇ ଯେଉଁ ମାଟି ଘର, କାଲି ଯେ ବର୍ଷା ହେଲା ଯେ ଆଇଲି ଭାତ ଦୁଡ଼ିଆ ଖାଇ ବୋଇଛି, ପାଣି ଛିଞ୍ଚୁକୁରା ମାରିଦେଲା ଘରରୁ, ପୁଇକୁଟା ନଡ଼ା ସବୁ ଖସି ପଡ଼ିଲା। ସରପଞ୍ଚକୁ ସାର କହିଲୁ, ନେଖା ପେଖା ଦେଇଦେଲୁ ସବୁ, ଯାଇକିରି ପଞ୍ଚାୟତ ଅଫିସରେ ସାର ସେ କିଛି ଶୁଣିବାର ନାହିଁ ଆଉ। ଏମିତି ଅବସ୍ଥାରେ ରହିଛୁ, ଆମକୁ ପକ୍କା ଘର ଖଣ୍ଡିଏ ଦେବାକୁ ସରକାର ସବୁଆଡ଼େ ଦେଉଛନ୍ତି ସାର, ଆମକୁ ନାହିଁ ଆଉ, ଏମିତି ଅବସ୍ଥାରେ ଚଳୁଛୁ ଆଉ। ଆପଣ ଆମେ ସରପଞ୍ଚକୁ କହିଛୁ, ସରପଞ୍ଚ ଯେତେବେଳେ ଝଡ଼ ତୋଫାନ ହେଲା ଆମ ଘର ବି ଭାଙ୍ଗି ଯାଇଥିଲା, ସେ ବି ଆଜି ପର୍ଯ୍ୟନ୍ତ ଗୋଟେ ଶୁଣୁନାହାନ୍ତି କି କିଛି ଆମ ପାଇଁ କରୁନାହାନ୍ତି। ବର୍ଷା ହେଲେ ପାହାଡ଼ ପାଣି ଆସିକିରି ଘର ଭିତରେ ପଶିଯାଉଛି, ଯେମିତି ରାତି ଦିନ ସବୁବେଳେ ଛେଦ ଚାରି ପାଣି ଛେଦେବାରେ ଲାଗିଯିବ ଆଉ। କ'ଣ ସମାଧାନ, ଟିକେ ସରକାର ସୁବିଧା କରେଇଲେ ସମାଧାନ ହବ ଆଉ। ଏଇ ଘର ସମସ୍ତଙ୍କୁ, ଘର ଇନ୍ଦିରାବାସ ମୋ କୁଡ଼ିଆ ଯୋଉ ଆସିଛି ସରକାରୀ ଘର ସମସ୍ତଙ୍କୁ ଦିଅନ୍ତି, ସମସ୍ତେ ସୁବିଧାରେ ରହିବେ। ନା କାହାକୁ ମିଳିନି ସାର, ମୋ ସ୍ୱାମୀ ମରିଯାଏ, ଏତେ ଘର ଦ୍ୱାର ନାହିଁ ଯେ ଅନ୍ୟ ଘରେ ଆମେ ଯାଇନା ସୁଧୁ ମାପୁଧୁ ହେଇଯାକ ଆଉ, ଏମିତି ହଇରାଣରେ ଚଳୁଛୁ ବହୁତ ଅସୁବିଧାରେ ଆଉ। ଆମ କାର୍ଯ୍ୟକ୍ରମ ଜରିଆରେ ଆମେ ସରକାରଙ୍କ ନିକଟରେ ଏହା କହିବାକୁ ଚାହୁଁଛୁ ଯେ କମ୍ସେ କମ୍ ସରକାରୀ ଯୋଜନା ଯେଉଁ ରହିଛି ଆବାସ ଯୋଜନା, ସେହି ଯୋଜନାରେ ଏହି ଗାଁର ଗରିବ ହିତାଧିକାରୀମାନଙ୍କୁ ସାମିଲ କରାଯାଉ ଏବଂ ଏମାନଙ୍କୁ ପକ୍କା ଘର ଖଣ୍ଡିଏ ଲେଖାଏଁ ଯୋଗାଇ ଦିଆଯାଉ। ବସହରା ଓ ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, କିନ୍ତୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ୁଛନ୍ତି। ବର୍ଷ ବର୍ଷ ଧରି ଝାଟିମାଟି ପଲିଥିନ କୁଡ଼ିଆ ଘରେ ଲୋକେ ଜୀବନ କାଟୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତ କଳାପଡ଼ା ଗାଁରୁ ଆସିଛି ଏଭଳି ଅଭିଯୋଗ। କଳାପଡ଼ା ଗାଁର 25ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ଧରି ପକ୍କା ଘର ପାଇଁ ଆବେଦନ କରି ବିଫଳ ହୋଇଛନ୍ତି, ଏପରିକି ପ୍ରାୟୋରିଟି ଲିଷ୍ଟରେ ନାଁ ଥାଇ ମଧ୍ୟ ମିଳୁନାହିଁ ପକ୍କା ଘର। ଏଥିପାଇଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, BDO, ଜିଲ୍ଲାପାଳ, ସରପଞ୍ଚ ଏପରିକି ସ୍ଥାନୀୟ ବିଧାୟକଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
କଳପଡ଼ା ଗାଁରେ ପହଞ୍ଚି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟ। ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବଳରାମପୁରଗଡ଼ ପଞ୍ଚାୟତ କଅଁଳପଡ଼ା ଗ୍ରାମ। ଗ୍ରାମରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମର ପ୍ରମୁଖ ସମସ୍ୟା ରହିଛି, ଗ୍ରାମର ଅଧିକାଂଶ ଲୋକ ଏବେ ବି ବାସ ହରାଇ ଅଛନ୍ତି। ଦୀର୍ଘଦିନ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ମୋ କୁଡ଼ିଆ କି ବିଜୁ ପକ୍କା ଗୃହ, ଏହି ଘର ଗୃହ ନିମନ୍ତେ ବାରମ୍ବାର ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି ସେମାନଙ୍କୁ ଗୃହ ଯୋଗାଇ ଦେବା ନିମନ୍ତେ, କିନ୍ତୁ ସରକାରୀ ଭାବରେ ସେମାନଙ୍କ ଅଭିଯୋଗକୁ କୌଣସି ଭାବରେ ଦୃଷ୍ଟି ଦିଆଯାଉନାହିଁ। ଆଜ୍ଞା ଦେଖନ୍ତୁ, ଯେଉଁ ସମସ୍ୟା ନେଇକି ଆପଣମାନେ ରହୁଛନ୍ତି ବର୍ତ୍ତମାନ, ଯେଉଁ ଘର ପାଇଁ ଆପଣମାନେ ପାଇପାରୁନାହିଁ, କେଉଁଠି ରହିଛି ଅସୁବିଧା? ଅସୁବିଧା କ'ଣ? ଆମେ ତ କାହିଁକି ଆମର ଚିଠି ପ୍ରଥମ ନମ୍ବର ମୁଁ ଗୋଟେ ଲୋକ ଥିଲି, କିନ୍ତୁ ମୋର କାହିଁ ସେ ଚିଠି କୁହାଗଲା ମୋ ପାଖକୁ କିଛି ଅପରାନ୍ତର କିଛି ନାହିଁ। ଅନ୍ୟ ଅନ୍ୟମାନ ଲୋକଙ୍କୁ ଦେଖିକି ଆସି ଦେଉଛନ୍ତି, କିନ୍ତୁ ଆମର କିଛି ନାହିଁ। କେତେ ବର୍ଷ ହେଲାଣି ଆପ୍ଲାଏ କରିଲେ? 8-10 ବର୍ଷ ହେଲାଣି। କେମିତି ଘରେ ସେ ଚାଳ ଘରେ ଚଳୁଛୁ ଆଉ? ଆଜ୍ଞା, ଆମ ସରପଞ୍ଚ ତ ଆମ ପାଇଁ କାମ କିଛି କରିପାରୁନାହାନ୍ତି। ଆମେ କହିଲା ପରେ ଆମକୁ କହୁଛନ୍ତି ବର୍ତ୍ତମାନ ତମର ଆସିନି, ଆମ ନାଁ ଆସୁଛି, ପୁଣି କୁଆଡ଼େ କ'ଣ ହେଉଛି, 11 ବର୍ଷ ହେଲାଣି ଏଇ ଜିନିଷଟା ଆମେ ଦେଖୁଛୁ ଆଜ୍ଞା ସବୁବେଳେ। ଆଜ୍ଞା, ସେଇ ଚାଳ ଘର ଛପର କରିକି ତ ଅଧେ ଦିନ ଘରେ ରହୁଛି, ଅଧେ ଦିନ ବାହାରେ ରହୁଛି, ଏମିତି ଆଉ କ'ଣ କରିବ ଆଜ୍ଞା? ସରପଞ୍ଚ ପାଇଁ କଲେ ତ ସେ କହୁଛନ୍ତି ତମର ନାଁ ଆସିନି, ନମ୍ବର ନାଁ କିନ୍ତୁ ଆଇଛି, ଆମକୁ ସେ ଆଡ଼େ ସେଠୁ ମୃତ୍ୟୁ ହୁଅନ୍ତି, ତମ ସିରିଏଲ ଅନୁସାରେ ଆସିବ, ଅମୁକ ହେବ ସମୁକ ହେବ, ଏମିତି ବୁତେଇ ବୁତେଇ 10-11 ବର୍ଷ ଗଲାଣି ଆଉ। କେଉଁ ଲୋକ ଯେଉଁମାନଙ୍କର ଅଧିକା ଅଧିକା ଜମି ବାଡ଼ି ଅଛି ସେମାନେ ଅଧିକା ପାଉଛୁ, ଆମେ ତ ଗରିବ ନିର ଲୋକ ରହିଛୁ ଏମିତି କହିକି ଆଉ। ଆମର ତ ସରକାରଙ୍କ ସହିତ କିଛି ଯୋଗାଯୋଗ ପାଇପାରୁନୁ, ଆମ ମୂର୍ଖାଣ୍ଡିଆ ଲୋକ ଆମେ କ'ଣ କରିବୁ, କାହାକୁ ଆଜ୍ଞା କହିବୁ? ଦେଖନ୍ତୁ ଆଜ୍ଞା, କ'ଣ ଅସୁବିଧା ଯେଉଁ ଆପଣମାନେ ଘର ପାଇପାରୁନାହାନ୍ତି କାହିଁକି? ଗତ 1999 ମହାବାତ୍ୟା ଠୁ ଆମର ନିୟମ ଅନୁଯାୟୀ ଯେଉଁ ପଲ୍ଲୀ ସଭା ହେଉଛି, ସେ ଅମୁକ ହେଉଛି, ଫର୍ମ ଫିଲ୍ଅପ୍ ଦୁନିଆ ପ୍ରକାର ହେଉଛି, ଏସବୁ ବାହାନା। କିନ୍ତୁ ଲୋକ ବି ଦୁଇ ଥର ଲେଖା ଗୋଟେ ପରିବାରରୁ ପାଇଯାଉଛନ୍ତି, ଇଏ କିନ୍ତୁ ଆମର କଥା ଶୁଣିବାର ନାହିଁ କି ଇଏ ହେବାର ନାହିଁ କି, ସେ ଦରଖାସ୍ତ ଯେମିତି ସେମିତି କୁଆଡ଼େ ଯାଉଛି, ନା ତମର ନାଁ ଆସିନି, ଲିଷ୍ଟ ଆସିନି, ସେ ଆସୁ ପରେ ଦେଖିବା, ଏମିତି ସବୁ ଚାଲିଛି। ଆଉ ଏଠି ଆଜ୍ଞା ଯେଉଁମାନଙ୍କର ଜମିବାଡ଼ି ଆଉ କୋଠା ଘର ଭାଙ୍ଗିଲା ପରେ ହେନ ତେନ ଅଛି, ଦଳୀୟ କର୍ମୀ ନେଇକରି ସେମାନେ ତାଙ୍କର କାମ କରୁଛନ୍ତି ଉପର ମହଲରେ ଆଉ। କିଛି ନାହିଁ, ବଲଗା ଥାନାରେ ଅଛି, ତା କଥା ଶୁଣୁନାହାନ୍ତି, କେହି ଜଣଉଛି, କେହି ଶୁଣୁନାହାନ୍ତି, ଗୋଟେ ନାଁ ଅଛି ମୋତେ କଟି ଯାଉଛି, ମୋତେ ହେଉନି ଆଉ। କେତେ କୁଟୁମ୍ବ ଆପଣ ଚଳୁଛନ୍ତି ଘର ଭିତରେ? 10-15 ଖଣ୍ଡ ଲୋକ ଅଛନ୍ତି, ପିଲାଫିଲି ସମସ୍ତେ। ପଞ୍ଚାୟତରେ ବହୁତ ଘର ଆସୁଛି, ଆସିବା ପରେ ଆମେ ଯାଇକି ପଲ୍ଲୀ ସଭାରେ ବି ପହଞ୍ଚୁଛୁ, ତାପରେ ଆମ ନାଁ ଲିଷ୍ଟରେ ଯାଉଛି, ଆମ ମୋର ବୋଲି ନୁହଁ ପ୍ରାୟ ଲୋକଙ୍କର ଲିଷ୍ଟ ଯାଉଛି, ଏମିତି ବାରମ୍ବାର ହେଉଛି, ତାପରେ ଲିଷ୍ଟ ଆସୁଛି, ଲିଷ୍ଟ ଆସିକରି ଦେଖିଲା ବେଳକୁ ଆମର ଘର ନାହିଁ, କିଛି ନାହିଁ, ତାପରେ ସେମାନେ କାହାକୁ ଦେଉଛନ୍ତି କ'ଣ କରୁଛନ୍ତି ସେଇଟା ଆମେ ତ ଖଟିକିଆ ଦିନେ ମଜୁରି ଲାଗିଲେ ଖାଇବୁ, ଆଉ ଆମେ କେବେ ସେ ପଞ୍ଚାୟତରେ ଯାଇକି ଲଢ଼େଇ କରିପାରିବୁ ନା ଆଣିପାରିବୁ, ତେଣୁକରି ସେ ସମସ୍ୟା ଆମେ କହିପାରିବୁ ନାହିଁ। ଅସୁବିଧା ତ ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହାନ୍ତି, ମୋର ଘର ସବୁ ଚାଳ ଘର, ତେଣୁକରି ମୋ ପାଇଁ କେହି କଥା କହିବାକୁ ନାହିଁ କି ପଞ୍ଚାୟତ ଯିବାକୁ ନାହିଁ। ପ୍ରତିବର୍ଷ ଆସୁଛି ଇନ୍ଦିରାବାସ, ତାଙ୍କ ବାଟରେ ସେ ଯାଉଛନ୍ତି, ଆମ ବାଟରେ ଆମେ ଆମକୁ କେହି କହିବେନି ଇନ୍ଦିରାବାସ ଆସୁଛି ବୋଲିକା, ଆଉ କଥା କହିବାକୁ ଯଦି କିଏ ଥାନ୍ତା ସିନା ଆମେ ପାଇଥାନ୍ତୁ, ଆମେ ତ କଥା କହିବାକୁ କିଏ ନାହିଁ, ସ୍ୱାମୀ ନାହିଁ କି ପୁଅ ନାହିଁ। 1999 ମାନେ ଫର୍ମ ପକାଇଥିଲି, ମାନେ ମୋର ଇନ୍ଦିରାବାସ 1 ନମ୍ବରରେ ଥିଲା, ଏଇ ଲୋକମାନେ ଇନ୍ଦିରାବାସକୁ ମାନେ ଆସିକି 23 ବର୍ଷ ହେଲା ବଦଳ କରି ଚାଲିଛନ୍ତି। ଅଭିଯୋଗ ୱାର୍ଡ଼ ମେମ୍ବରକୁ କହୁଛି, ସରପଞ୍ଚକୁ କହୁଛି, ମାନେ ସିଏ କହୁଛି ହଦିଆ ହେବ, ଇଏ କହୁଛି ହଦିଆ ହେବ, ତମର ଏଇନେ ନମ୍ବର ଆସିନି, ସିରିଏଲ୍ ପଡ଼ିନି, ନା ଭିଡ଼ିଓ ପାଖକୁ ଯାଇନି, କାହିଁ ମିଛ କହିବି, ସିରିଏଲ୍ ତମର ଆସିନି, ଆଉ ଆସିଲେ ଆମେ ମନକୁ ଦେବୁ, ତମେ କାହିଁକି ଆମ ସାଙ୍ଗେ ଆମକୁ କହୁଛ, ଏମିତି ତ କହୁଛନ୍ତି ଆଉ। ଆଜ୍ଞା ଦେଖନ୍ତୁ, ଯେଉଁମାନେ ଗରିବ ଲୋକ ସେମାନେ ପାଉନାହାନ୍ତି, ଯେଉଁମାନଙ୍କ 3-4 ଏକର ଘର ସମ୍ପୂର୍ଣ୍ଣ ଅଛି, ଭଲ ବି ଘର ଅଛି, ସେମାନେ ଇନ୍ଦିରାସ ପାଉଛନ୍ତି, ମୋ କୁଡ଼ିଆ ପାଉଛନ୍ତି, ସେମାନଙ୍କର ଅଧିପତି ଭଲ ଅଛି, ସେମାନଙ୍କ ସରପଞ୍ଚ ଯୋଗ୍ୟତା ଅଛି, ସେମାନଙ୍କ ୱାର୍ଡ଼ ମେମ୍ବର ଯୋଗ୍ୟତା ଅଛି, MLO ସେ ଯୋଗାଯୋଗ କରୁଛନ୍ତି, ସେମାନେ ଠିକ୍ ସେ ଇନ୍ଦିରାବାସ ପାଉଛନ୍ତି। ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅଛ ଘର ନାହିଁ, ଦ୍ୱାର ନାହିଁ, ବର୍ତ୍ତମାନ ବାଉଁଶ ଗୁଣ୍ଡରେ ରଖୁଛନ୍ତି, ସେମାନେ ଇନ୍ଦିରାବାସ ପାଇନାହାନ୍ତି। ବିଡ଼ିଓ ଜାଣିଛନ୍ତି, ମିଡ଼ିଆ ଜାଣିଥିଲେ, ତାପରେ ଆମର MLA ବି ଜାଣିଛନ୍ତି, ଆମର ସରପଞ୍ଚ ଜାଣିଛନ୍ତି, ତାଙ୍କ ଯେଉଁ କୁଜି ନେତା ସବୁ ଅଛନ୍ତି, ସେମାନେ ବି ପଇସା କଲେକ୍ସନ୍ କରୁଛନ୍ତି ବୋଧେ, କାହିଁକିନା ଠିକ୍ ସେ କାଗଜ ତ ମାଗୁଛନ୍ତି, ଏମାନେ ଦେଉନାହାନ୍ତି ପଇସା, ଠିକ୍ ସେ କାଗଜ ପୁଣି ଅଫ୍ କରାଉଛି ଆଉ କ'ଣ? ଘର ତ ବାଉଁଶ ଖୁମ୍ବ ପକେଇ ଘର, ଆଉ ଚଳିବାକୁ ପାଣି ବର୍ଷା ହେଲେ ସବୁ ଟମ୍ବୁ ପକେଇକି ରହୁଛୁ ଆଉ। ଆପଣଙ୍କୁ ଆସିଛନ୍ତି ଯେ ଆମର ଦେଖିବେ ସୁବିଧାଟା ଦେଖିବେ ଆଉ କ'ଣ? ଆମ ଗାଁରେ ପ୍ରାୟ 70-80 ଘର, ସେଥିରୁ ପ୍ରାୟ 90% ଅଛନ୍ତି 30-40 ଘରରୁ 45 ଘର ଭିତରେ, ଏବେ
ସେମାନଙ୍କୁ ବର୍ତ୍ତମାନ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ଗାଁକୁ ରାଜନୀତି ସମୟରେ ଇଲେକ୍ସନ୍ ସମୟରେ ଆସୁଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ଯିଏ ଯେମିତି ଆପ୍ଲାଏ କରିବା କଥା କରୁଛନ୍ତି, କାଗଜପତ୍ର ଭଲ ମନ୍ଦ ହେଉଛି, କାଗଜପତ୍ର ହେଲା ପରେ ମଧ୍ୟ କିନ୍ତୁ ନା ଏଇଠୁ ଯାଉଛି କିନ୍ତୁ ଅଥଚ ସେ ରାସ୍ତାରେ ବି ଗାଏବ ହେଉଛି, ନା ବି ସମ୍ପୂର୍ଣ୍ଣ ଉପରକୁ ଯାଇପାରୁନାହିଁ। ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଏହା ଚାହୁଁଛେ କିନ୍ତୁ ବର୍ତ୍ତମାନ ଗରିବ ଗୁଡ଼ା ଯେତିକି ବି ଅଛନ୍ତି ସେମାନଙ୍କୁ ଅନୁଦାନ ବା ଇଏ କରି ସର୍ଚ୍ଚ କରି ସେମାନଙ୍କୁ ତାଙ୍କର ଅନୁଦାନ ଯେତିକିଟା ପାଇବାର ପ୍ରାପ୍ୟ ସେମାନଙ୍କୁ ପ୍ରାପ୍ୟ ଦିଆଯାଉ। ଗ୍ରାମରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକ ପକ୍କା ଗୃହ ପାଇବାରୁ ବଞ୍ଚିତ ଅଛନ୍ତି। ସେମାନେ ଏବେ ଝାଟିମାଟି ଘରେ ବାସ କରୁଥିଲେ ମଧ୍ୟ ସେମାନଙ୍କ ଅଭିଯୋଗକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ ଆଶା କରିବା, କହିବେ ଜନତା ଶୁଣିବେ ସରକାର, କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଏହି ଲୋକମାନଙ୍କ ପ୍ରତି ଦୃଷ୍ଟିପାତ କରିବେ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଏହି ଲୋକମାନଙ୍କ ସମସ୍ୟା ଉପରେ ଦୃଷ୍ଟିପାତ କରି ସେମାନଙ୍କୁ ପକ୍କା ଗୃହ ଯୋଗାଇ ଦେବାରେ ସହାୟକ ହେବେ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁରଗଡ଼ ପଞ୍ଚାୟତ କଅଁଳପଡ଼ା ଗ୍ରାମରୁ ଦେବାଶିଷ ସିଂ ଗ୍ରାଇନ, ନ୍ୟୁଜ୍ 18 ଓଡ଼ିଆ। ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବିଜୁ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସରକାର, କିନ୍ତୁ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରାଯାଉନି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଦୋରଡ଼ ପଞ୍ଚାୟତର ତରସିଂହ ଗାଁରୁ ଢେଙ୍କାନାଳ ଜିଲ୍ଲା ସହିତ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା 2 କିଲୋମିଟର ରାସ୍ତା ଦୀର୍ଘଦିନ ହେବ ମରଣଯନ୍ତା ପାଲଟିଛି। ଟିକିଏ ବର୍ଷାରେ ରାସ୍ତାରେ ଯାଆସ ଅସମ୍ଭବ, ଦୈନିକ ହଜାର ହଜାର ଲୋକ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ରାସ୍ତା ସମସ୍ୟା ସମ୍ପର୍କରେ ଆଠଗଡ଼ ଢେଙ୍କାନାଳ ଜିଲ୍ଲାବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ରାସ୍ତା ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଦୋରଡ଼ ପଞ୍ଚାୟତରେ। ଦୋରଡ଼ ପଞ୍ଚାୟତର ତରସିଂହ ଗ୍ରାମଠାରୁ ଢେଙ୍କାନାଳ ଜିଲ୍ଲାର ନଡ଼ିଆଳି ଏବଂ ବଳଦିଆ ବନ୍ଧ ଦେଇ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି 2 କିଲୋମିଟର ରାସ୍ତାଟି ଆଜକୁ ବହୁ ବର୍ଷ ଧରି ମରଣଯନ୍ତା ପାଲଟିଛି। ଖରାଦିନେ ଯେମିତି ଯାଆସ ହୋଇଯାଏ, ବର୍ଷା ଦିନେ ଆସିଲେ ଏହି ରାସ୍ତାଟି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ। ଏ ନେଇ ବାରମ୍ବାର ଏ ଅଞ୍ଚଳର ଲୋକମାନେ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଇନଥିବା ଯାହା ଆମକୁ ଏବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଏ ଅଞ୍ଚଳର କିଛି ଗ୍ରାମବାସୀ, ତାଙ୍କଠୁ ପଚାରି ବୁଝିବା କେତେଦିନ ଧରି ଏ ସମସ୍ୟା ଲାଗି ରହିଛି ଏବଂ ଏ ସମ୍ପର୍କରେ କାହାକୁ ଏମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ ଆଜ୍ଞା, କାହାକୁ ଅଭିଯୋଗ କରୁଛନ୍ତି ଏ ରାସ୍ତା? ଆମେ ଆଠଗଡ଼ ବିଧାୟକଙ୍କୁ ଜଣାଇଛୁ। ଆଠଗଡ଼ରେ ବି ପିଲାମାନେ ଆସିକି ବି ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ବି ଏଠି ରାସ୍ତାରେ କିଛି ରୋକ କରିଥିଲେ, ଆଉ ଢେଙ୍କାନାଳ ପଟେ ବି ଜଣାଇଛୁ, ଆମର MP MLA ସମସ୍ତଙ୍କୁ ଜଣାଇଛୁ। ବହୁତ ଦିନ ହେଲା ଏ ରାସ୍ତାଟା ଭାରି ଅବସ୍ଥା ଦୁଇଦିନ ରହୁଛି, ବର୍ଷା ଦିନେ ଯେଉଁ ଆମର ପେସେଣ୍ଟ ସବୁ ଆଠଗଡ଼ ନିୟରେଷ୍ଟ ମେଡ଼ିକାଲକୁ ଯାଉଛନ୍ତି, ସେ ରାସ୍ତା ବ୍ରିଜ୍ ଖଣ୍ଡେ ହଣାହଣି କରିଦେଇଥିଲେ, ଲୋକ ଏପଟେ ଗାଡ଼ି ରଖିକି ସେପଟେ ବୋହିକି ବି ଆଣନ୍ତି ପେସେଣ୍ଟ ନେବା ପାଇଁ। ଆଉ ରାସ୍ତା ପାଇଁ ଏପଟେ ବି ସରପଞ୍ଚଙ୍କୁ ଜଣାଇଛୁ, ଦୋରଡ଼ ପଞ୍ଚାୟତ ସରପଞ୍ଚ ଯେଉଁ ପୂର୍ବତନ ସରପଞ୍ଚ ଥିଲେ, ଏପଟର ନଡ଼ିଆଳି ସରପଞ୍ଚ, ସମସ୍ତଙ୍କୁ ଜଣାଇଛୁ। କିନ୍ତୁ ଆମର ଦୁଃଖର ବିଷୟ ହେଉଛି, 2 ପଞ୍ଚାୟତ ଏପଟେ କଭରେଜ୍ କରୁଛି, ଆମର ଲୋକମାନେ ସବୁ ଲୋକମାନେ ପିଲା ସବୁ ଏପଟେ ଆଠଗଡ଼ ପଟେ ପଢ଼ାପଢ଼ି ବି କରୁଛନ୍ତି, ଭାରି ଅସୁବିଧାରେ ବି ଯାଉଛନ୍ତି, କିନ୍ତୁ ସରକାରଙ୍କ କିଛି ଦୃଷ୍ଟିଗୋଚର ହେଉନାହିଁ। ସେଥିପାଇଁ ଇଏ ପ୍ରାୟ ବୋଧେ 25-30 ବର୍ଷ ପାଖାପାଖି ହେଇଗଲାଣି, ଦୀର୍ଘ ଦିନ ହେଲା ଏମିତି ଏପରି ଖାଲ ଢିପ ହୋଇଛି, ଲୋକମାନେ ବହୁତ ପଡ଼ିକି ଖଣ୍ଡିଆ ଖାବରା ହୋଇଛନ୍ତି, ମେଡ଼ିକାଲ ଏଇଠୁ ଯାଇଛନ୍ତି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏଇ ଯେ ଆମର ନଡ଼ିଆଳି ପଞ୍ଚାୟତ ଗ୍ରାମବାସୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଏଇ ନଡ଼ିଆଳି ପଞ୍ଚାୟତର ପିଲାମାନେ ସେପଟକୁ ସ୍କୁଲକୁ ଯାଉଛନ୍ତି, ପିଲା ଟ୍ୟୁସନ୍ ଯାଉଛନ୍ତି, ଦିନ ମଜୁରିଆ ମାନେ ପ୍ରାୟ ହଜାର ହଜାର ଲୋକ 2-ଚକିଆ 4-ଚକିଆ 6-ଚକିଆ 10-ଚକିଆ ଏଇ ରାସ୍ତାରେ ହିଁ ଯିବା ଆସିବା କରୁଛି, ବହୁତ ଲୋକ ସମସ୍ୟାରେ ପଡ଼ୁଛନ୍ତି, ରାସ୍ତା ଖାଲ ଢିପ ଯୋଗୁଁ ପାଣି ପଡ଼ିକି ଲୋକ କାଦୁମା ଦେଇ ପଡ଼ୁଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ଦୃଷ୍ଟିଗୋଚର କଲେ ସୁଦ୍ଧା, ଯେହେତୁ ଢେଙ୍କାନାଳର ଶେଷ ସୀମା ଏବଂ କଟକର ଲାଷ୍ଟ ସୀମାଟା ରହୁଛି, କେହି ଏତେ ଜାଗାକୁ ଅନଉନାହାନ୍ତି, ବାରମ୍ବାର ବିଧାୟକଙ୍କୁ ଜଣାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, କିନ୍ତୁ କେହି ଏ ରାସ୍ତାକୁ ଦେଖିବାକୁ ବି ଆସୁନାହାନ୍ତି। ଗଲାବେଳକୁ ତ ବେଳେବେଳେ ବର୍ଷା ଦିନେ ଟୋଟାଲ ସାଇକେଲ ଗଡ଼େଇକି ଯିବାକୁ ପଡ଼ୁଛି, ଗାଡ଼ି ବି ଗଡ଼େଇକି ଯିବାକୁ ପଡ଼ୁଛି, ଆଉ ତ ପିଲାମାନଙ୍କ କଥା କ'ଣ କହିବୁ, ଛୋଟ ପିଲାମାନେ ତ ଟ୍ୟୁସନ୍ ଯାଉଛନ୍ତି, ଯେଉଁଭଳି ଅବସ୍ଥାରେ ଜାଣୁଥିବେ ଆପଣ, ଦେଖୁଥିବେ ରାସ୍ତାର ଅବସ୍ଥା, ଆଉ କ'ଣ କହିବୁ। ଏହି ରାସ୍ତାରେ ତ ଆମେ ରାତି ପାଇଲେ କାମଧନ୍ଦାକୁ ଯାଉଛୁ, ଆଉ ଯେଉଁଭଳିଆ ଅବସ୍ଥା ହେଇଛି, ପଡ଼ିକିରି ଆମ ହାତ ଗୋଡ଼ ବି ଭାଙ୍ଗିଲାଣି କେତେ ଲୋକଙ୍କର, ଛୋଟ ଛୁଆ ବି ଗଲାବେଳେ ସିଏ ପଡ଼ିକି ହାତ ଗୋଡ଼ ଭାଙ୍ଗୁଛି, ଆଉ କ'ଣ ମହରମ ଗଣ୍ଡା ପକେଇ ଦେଉଛନ୍ତି, ତାକୁ ପଇସାକୁ ଖାଉଛନ୍ତି, ପଥର ଟ୍ରକ୍ ନଷ୍ଟ କରୁଛି ବେଶୀ, ଚୋରା ପଥର ଯେଉଁ ଯାଉଛି ସେ ପଥର ଟ୍ରକ୍ ନଷ୍ଟ କରୁଛି ବେଶୀ ରାସ୍ତାକୁ, ଏଇଭଳିଆ ଅବସ୍ଥାରେ ଆମେ ଅଛୁ, ଆଉ କ'ଣ, ଯାହାକୁ କହିଲେ କେହି କିଛି ଶୁଣୁନାହାନ୍ତି ଆମ କଥା, କ'ଣ କରିବା। ବର୍ତ୍ତମାନ ରୋଡ଼ ତ ଯାହା ଅବସ୍ଥା ଦେଖୁଛନ୍ତି, ଆପଣ ସମସ୍ତେ ଦେଖୁଛନ୍ତି ରୋଡ଼ର ଅବସ୍ଥା ଯାହା, ବର୍ତ୍ତମାନ ଯାହା ଯେମିତି ଗଲା ଏଇ ବର୍ଷ ବୋଧେ ଏପଟେ ଟୋଟାଲ ଯାତାୟାତ ପୁରା ବନ୍ଦ ରହିବ,
ଏ ବର୍ଷ ମାନେ ଛୋଟ ପିଲାଠୁ ବଡ଼ ପିଲା ସମସ୍ତେ ଏପଟେ ଯିବା ଆସିବା କରୁଛନ୍ତି, ଦେଖୁଛନ୍ତି। ଏ ବର୍ଷ ଯାହା ଯେମିତି ଗଲା, ଏଇ ବର୍ଷ ବର୍ଷା ଦିନ ବୋଧେ ଏପଟେ ଯାତାୟତ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେଣୁ ଆମେ ସମସ୍ତଙ୍କୁ ଜଣେଇଲା ପରେ ବି କେହି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମର ଏଇ ରାସ୍ତାରେ ରାତି ପାରିଲେ ଆମର 200 ଭଳିଆ ଲେବର ଏଇ ବାଟେ ଯିବା ଆସିବା ଆମେ କରୁଛୁ। ବ୍ୟବସାୟୀ 50-100 ପନିପରିବା ଠୁ କ୍ଷୀର ବ୍ୟବସାୟ ଭଲ ମନ୍ଦ ସବୁ ପ୍ରକାର ଏମିତି ଚାଲିଛି। ତାପରେ ଯଦି କିଛି ବର୍ଷା ଅସରାଟା ହେଇଯାଉଛି ଏ ଜାଗାରେ, ଆମେ ଯଦି ସେଇ ଜାଗାରେ ଆସୁଛୁ ମାନେ ଏଠି ଏ କ୍ଷୀର ବେଳେବେଳେ ମୁଁ ନେଇକି ଯାଏ, ଭାରି ଅସୁବିଧାରେ ଯାଏ। ବେଳେବେଳେ କ୍ଷୀର ବି ନେଇକି ଯିବା ଭିତରେ ଏମିତି ପଡ଼ିଯାଏ, ଢାଳିଯାଏ, କିଛି ଲୋକ କହନ୍ତି ଆହା କ'ଣ ହେଲା, ଏମିତି ହୁଏ। କିନ୍ତୁ ବହୁତ ଲୋକ ଏମିତି ଆମେ ଅସୁବିଧା ଏ ରାସ୍ତାରେ ହେଉଛୁ। ଆପଣ ଶୁଣୁଥିଲେ ସିଧାସଳଖ ଏ ଅଞ୍ଚଳର ଲୋକମାନେ କହୁଥିଲେ ଯେ ଦୀର୍ଘ ଦିନ ଧରିକି ଏ ରାସ୍ତାଟି ମରଣଯନ୍ତା ପାଲଟିଛି, ବାରମ୍ବାର ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଏହି ରାସ୍ତାର ସମସ୍ୟା ଦୂର କରିବା ପାଇଁ ପ୍ରଶାସନ କିମ୍ବା ରାଜନେତା କୌଣସି ପଦକ୍ଷେପ ନେଇନଥିବ ଯାହା ଆମେ ଗ୍ରାମବାସୀମାନଙ୍କଠାରୁ ଶୁଣିବାକୁ ପାଉଥିଲେ। କିନ୍ତୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ବେଆଇନ ମାଙ୍କଡ଼ା ପଥର ଯେଉଁ ଗାଡ଼ି ଚୋରାଚାଲାଣ ହେଉଥିବା ବେଳେ ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇକି ତହସିଲଦାର ଏବଂ ସବ୍ କଲେକ୍ଟରଙ୍କୁ ଜଣାଯାଇଥିଲେ ମଧ୍ୟ ଏହି ଗାଡ଼ିର ରୋକିବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହା ଆମେ ଗ୍ରାମବାସୀମାନଙ୍କଠୁ ଶୁଣୁଥିଲେ। ତେବେ ଏହି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯଦି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଏହି ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, ତେବେ ଏହି ଅଞ୍ଚଳର ଯେଉଁ ସମସ୍ୟା ରହିଛି 2 କିଲୋମିଟର ରାସ୍ତା, ତାହା ସମସ୍ୟାର ସମାଧାନ କରିବ ବୋଲି ଆମେ ଆଶା ରଖୁଛୁ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଦୋରଡ଼ ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳିଆ ଗାଁରେ ରାସ୍ତା ସମସ୍ୟା। ଗାଁକୁ ଲାଗିଥିବା 3 କିଲୋମିଟର ରାସ୍ତା ଉପରେ ଆଖପାଖର 4 ଗାଁ ଲୋକେ ନିର୍ଭର କରୁଛନ୍ତି। ରାସ୍ତା ସାରା ଖାଲ ଖମା, ତା ସାଙ୍ଗକୁ ପିଚୁ ଓ ମେଡାଲ ଉଠି ଯାଇଛି। ମୁଠାଏ ମରମ ପଡ଼ିନଥିବାରୁ ସାମାନ୍ୟ ବର୍ଷାରେ ପାଣି କାଦୁଅରେ ଭର୍ତ୍ତି ରାସ୍ତା, ବର୍ଷା ଦିନରେ ରାସ୍ତାର ଅବସ୍ଥା କ'ଣ ହେଉଥିବ ତାହା ସହଜରେ ଅନୁମାନ କରାଯାଇପାରେ। ପକ୍କା ରାସ୍ତାଟିଏ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ପଲ୍ଲୀସଭା, ଗ୍ରାମସଭା, ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳଙ୍କ ପାଖରେ ଦାବି କରାଯାଇଛି, ତଥାପି 15 ବର୍ଷ ପରେ ମଧ୍ୟ ଦାବି ପୂରଣ ହୋଇପାରିନାହିଁ। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ଗମନାଗମନର ସୁବିଧା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ଏଇ କୋଟି କୋଟି ଟଙ୍କାକୁ ଖର୍ଚ୍ଚ କରାଯାଉଛି, କିନ୍ତୁ ପ୍ରକୃତପକ୍ଷେ ଏଇ ଟଙ୍କା କେତେଦୂର କାର୍ଯ୍ୟକ୍ଷମ ହେଉଛି? ଆଜି ବି ଏପରି ଗାଁ ଅଛି ଯେଉଁଠି ଲୋକମାନେ ସାମାନ୍ୟ ଗମନାଗମନ ସୁବିଧା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଆଜି ଅଛୁ ଭଣ୍ଡାରପୁର ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ଗୁହାଳିଆ ଗାଁରେ। ଏହି ଗାଁରେ ଲୋକଙ୍କ ରାସ୍ତା ସମସ୍ୟା ଦୀର୍ଘ 15 ବର୍ଷ ଲାଗିରହିଛି। ଲୋକମାନେ ଭଲ ରାସ୍ତାଟି ପାଇଁ ବାରମ୍ବାର ଦାବି କରୁଛନ୍ତି, ହେଲେ ଅଦ୍ୟାବଧି କୌଣସି କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ଏବେ ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେବେ ଆସନ୍ତୁ ପଚାରି ବୁଝିବା ସେ ଗାଁ ଲୋକଙ୍କଠାରୁ ସେମାନେ କ'ଣ କହୁଛନ୍ତି ନିଜ ରାସ୍ତା ସମ୍ବନ୍ଧରେ। ସାର୍, ଆପଣଙ୍କ ଗାଁ ରାସ୍ତା ଦେଖିଥିଲୁ, ପୁରା 3 କିଲୋମିଟର ରାସ୍ତା ପୁରା ବୋଲ୍ଡର ହୋଇଛି, ଖାଲ ହୋଇଛି, ଡିପ ହୋଇଛି ଏବଂ ବହୁତ ଜାଗାରେ ମଧ୍ୟ ପ୍ଲାଷ୍ଟର ଫାଟି ଯାଇଛି। ଏଥିପାଇଁ କ'ଣ ଆପଣଙ୍କ ପ୍ରତିକ୍ରିୟା ରହୁଛି? ସାର୍, ଜ୍ୟେଷ୍ଠ ମାସଠୁ କଣ୍ଟିନ୍ୟୁ ଯେଉଁ ବର୍ଷା ହେଉଛି ସେ ଖାଲରେ ପାଣି ଜମୁଛି, ଯାହାଦ୍ୱାରା ଆମେ ଯାଇ ବି ଆସି ବି ପାରୁନୁ। ଗୋଟେ ମେଡ଼ିକାଲ କେସ୍ ପଡ଼ିଲାବେଳକୁ ଆମକୁ କାନ୍ଧେଇକି ନେଇକି ରୋଡ଼ ଉପରେ ଯିବାକୁ ପଡ଼ୁଛି। ଛୋଟ ଛୁଆ ବି ସ୍କୁଲ ଥାଇକି ବି ଗାଁ ମଧ୍ୟରେ ସେଇ ସ୍କୁଲ ବି ଯାଇପାରୁନାହାନ୍ତି, ପାଣି କାଦୁଅ ସେଦିନ ହେଲାବେଳକୁ ସେମାନେ ବି ଯାଇପାରୁନାହାନ୍ତି। ଏଇ ପ୍ରକାର ହେଇକି ଆମେ ବ୍ଲକଠୁ କଲେକ୍ଟର DRDA ସବୁଆଡ଼େ ଦୌଡ଼ି ଦୌଡ଼ି ଆମେ ନାକେ ଦମ ହେଲୁନି, କିନ୍ତୁ କୌଣସି କଥା ଆମେ କହି କଥା କିଏ ଶୁଣୁନାହାନ୍ତି କି ଏ ରାସ୍ତାକୁ କେହି ନଜର ଭିତରକୁ ନେଉନାହାନ୍ତି। ସାର୍, କ'ଣ କହୁଛନ୍ତି ରାସ୍ତା ଉପରେ କେତେ ଲୋକ ନିର୍ଭର କରନ୍ତି ଏବଂ କେତେ ଲୋକ ଯାତାୟାତ କରନ୍ତି ରାସ୍ତା ଉପରେ? ରାସ୍ତା ଉପରେ ମାନେ 1,500-2,000 ଲୋକ ମାନେ ଗମନାଗମନ କରୁଛନ୍ତି। ଚାଷ ବିଷୟରେ ବି ଚାଷ ହେଠି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ତ୍ରୀ ଲୋକମାନେ ଯେତେବେଳେ ଗର୍ଭବତୀ ସ୍ତ୍ରୀ ମାନେ ଯାଇପାରୁନାହାନ୍ତି, ବାରମ୍ବାର ତାକୁ ଟେକିକି ନେଇକି ରୋଡ଼ ଉପରେ ଛାଡ଼ିବାକୁ ପଡ଼ୁଛି। ଗୋଟେ ଆମ୍ବୁଲାନ୍ସର ସେ ଏଠିକି ଆସିବାର କି ନାହିଁ, ତେଣୁ କରି ବହୁତ ଆମେ ବହୁତ ଦିନ 15 ବର୍ଷ ଦେଇକି 18 ବର୍ଷ ଧରିକି ଆମେ ବାରମ୍ବାର କହି ଆସୁ, ତେବେ କି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ତେବେ ସାର୍, କ'ଣ ସମସ୍ୟା ରହୁଛି, କାହିଁକି ରାସ୍ତା କାମ ହେଇପାରୁନି ଆପଣଙ୍କ ଏଠି? ରାସ୍ତା କାମ ହେଇପାରୁନି କ'ଣ, ଇଲେକ୍ସନ୍ ଆସିଲା ବେଳକୁ ତ ହଁ କହିକି ଯାଉଛନ୍ତି, ଗଲା ପରେ ତାପରେ ବି ମୋ ରାସ୍ତା ନାହିଁ କିଛି ନାହିଁ, ତା ରହିଲା ଅଷାଢ଼ ମାସ କତୁରୁ ଆମେ କାଦୁଅ ଚକୁଟି ଘାଣ୍ଟି ହେନୁ ଆଉ କ'ଣ। ସମସ୍ୟା କେତେ ଦିନ ଲାଗିଛି ଆପଣ ଏଠି? ଏଇଟା ସମସ୍ୟା 20 ବର୍ଷ ଧରି ଲାଗି ରହିଛି। ତ ଆପଣଙ୍କର ୟା ପୂର୍ବରୁ ଜଣେ ସରପଞ୍ଚ 15 ବର୍ଷ ରହିଲେ ଏଠି, ତ ତାଙ୍କ ପିଢ଼ିରେ କାମ ହେଇପାରିଥାନ୍ତା, କ'ଣ ଅସୁବିଧା ହେଇପାରିଲାନି? ସବୁ କିଛି ପ୍ରତିଶ୍ରୁତି ଦେବେ, ଯାହାଫଳରେ ଇଲେକ୍ସନ୍ ଆସିଲେ ସବୁକିଛି ଆସିକିନି ମୁଣ୍ଡ ନାଇବେ ଏଠି ଗାଁରେ, କିନ୍ତୁ ସବୁ ପ୍ରତିଶ୍ରୁତି ଦେବେ କିନ୍ତୁ କାର୍ଯ୍ୟକାଳ ବେଳେ କିଛି ନାହିଁ, କହିଲେ ବି ଶୁଣିବେନି, ଏହିପ୍ରତି ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ଚାଲିଛୁ ଆଉ। ବିପଦ କେବେ ହେଇଯିବ, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେବା କିଛି ହେଇଛି? ଆଜ୍ଞା, ବହୁତ କିଛି ହେଇଛି, ଏବେ ଛୁଆ ପିଲା କତୁରୁ ସବୁ କିଛି ସ୍କୁଲ ବି ଯାଇପାରୁନାହାନ୍ତି, ଏଇଟା ହେଲା ଆମର ବଡ଼ ଅସୁବିଧା, ଆମେ ବି ଯାଇପାରୁନୁ, ଗୋଟେ ଇମର୍ଜେନ୍ସି କେସ୍ ହେଲେ ଆମେ ଗୋଟେ ରୋଡ଼ ଉପରକୁ ଯାଇପାରୁନୁ,
ରୋଡ଼କୁ ଗଲେ ସିନା ଆମେ ଗୋଟେ କେଉଁଠି ମେଡ଼ିକାଲ ଯାଇପାରିବୁ, ସେତିକି ବି ଅସମ୍ଭବ। 3 କିଲୋମିଟର ତେବେ ଲୋକଙ୍କର କହିବା କଥା ହେଲା ଯେ 3 କିଲୋମିଟର ରାସ୍ତା ପାଇଁ ସେମାନେ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଗାଁ ରାସ୍ତା ସମସ୍ୟା କଥା କିଏ ବୁଝିନାହାନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି। ତେବେ ଆମେ ଦେଖୁଥିଲୁ ରାସ୍ତାଟା ଆସିଲା ବେଳକୁ ବହୁତ ସମୟରେ ବୋଲ୍ଡର ଉଠି ରହିଛି, ଖାଲ ହୋଇଛି, ଏବଂ ବହୁତ ସମୟ ଦେଖୁଛୁ ପ୍ଲାଷ୍ଟର ମଧ୍ୟ ଫାଟି ଯାଇଛି, ଏବଂ ଏଇ କିଛି ରାସ୍ତା ଦେଖୁଥିଲୁ ପୁରା ମାଟି କାଦୁଅ ରାସ୍ତା। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତର ଝାଡ଼ାରଣ୍ଡିବା ଗାଁ, ଏହି ଗାଁରେ 30ରୁ ଅଧିକ ପରିବାର ରହୁଥିବା ବେଳେ 150ରୁ ଅଧିକ ଲୋକ ବସବାସ କରନ୍ତି। ତେବେ ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ଲୋକେ ଯାଆସ କରିବା ଏକ ପ୍ରକାର, ଏପରିକି ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ମଧ୍ୟ ଅସୁବିଧା ହେଉଛି। ମୁଖ୍ୟ ରାସ୍ତାଠାରୁ ଏ ଗାଁ 4 କିଲୋମିଟର ଦୂରରେ ଥିଲେ ମଧ୍ୟ ଦୀପତଳ ଅନ୍ଧାର ଭଳି ଏଠାରେ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ତେବେ ଏ ଗାଁରେ କ'ଣ ରହିଛି ସମସ୍ୟା ଏବଂ ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ଗଜପତି ଜିଲ୍ଲା ପ୍ରତିନିଧି ବାସୁଦେବ ଦାସ। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲାର ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ପଞ୍ଚାୟତର ଝାଡ଼ରଣ୍ଡିବା ଗାଁରେ। ଏହି ଗାଁରେ ମୁଖ୍ୟ ସମସ୍ୟା ରହିଲା ରାସ୍ତାଘାଟ। ମୁଖ୍ୟ ରାସ୍ତାଠାରୁ ଏହି ଗାଁକୁ ଆସିବାକୁ 4 କିଲୋମିଟର ରାସ୍ତା ଖାମଖିଆଲିରେ ଭର୍ତ୍ତି ରହିଛି, ଯାହାଫଳରେ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆମ ଗାଁରେ 24 ଘର 22 ଘର ପରିବାର ଅଛୁ, ଆଉ ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟର ସମସ୍ୟା ନିଶ୍ଚିତ ଅଛି। ଆମର ଯିବା ଆସିବାରେ ବହୁତ ଅସୁବିଧା ରହୁଛି, ରାତି କିମ୍ବା କାଦ ଖସରା ବର୍ଷା ଦିନରେ ବହୁତ ଅସୁବିଧା ନାହିଁ ନଥିବା ଅସୁବିଧା। ମୁଖ୍ୟ ରାସ୍ତାକୁ ବାହାରିବାକୁ ଆମକୁ 4 କିଲୋମିଟର ଯିବାକୁ ପଡ଼ୁଛି, ତେଣୁ ଆମ ଗାଁକୁ ବିଶେଷ କରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହୁଏତ ଯୋଗାଇଦେଲେ ଆମର ମା ଭଉଣୀ ବା ଗର୍ଭବତୀ ମାଙ୍କର ଯିବା ଆସିବା ସୁବିଧା ଆମେ ଆଉ ସୁବିଧା ହେଇପାରିବ ବୋଲି ଆମେ ସରକାର ଠାରେ ହଁ ଚାଲି ଚାଲି ଯାଉଛୁ। ଆଜ୍ଞା, ସାଇକେଲରେ କାର ଅଛି, ସାଇକେଲରେ ଯାଉଛନ୍ତି, ନହେଲେ ଆମ ପାଇଁ ଅସୁବିଧା ଅଛି। ଆଉ ମେଡ଼ିକାଲ ଗର୍ଭବତୀ ମାଆକୁ ଯଦି ନେବାକୁ ହେଲେ ଆମେ 1.5 କିଲୋମିଟର 1.5 କିଲୋମିଟର ନେଇକି ଭୋଇ ନେଲା ପରେ ଗାଡ଼ି ଆସି ଜଗିକି ନେଇକି ଯିବ। ଏସବୁ ହେଇଯିବ ଆଜ୍ଞା, ଆମକୁ ରାସ୍ତାଘାଟ ଦୃଷ୍ଟିରୁ ପ୍ରାୟ 12 ବର୍ଷ 8 ବର୍ଷ ହେଇଯିବ ଆମକୁ। ହଁ ଜଣେଇଛୁ ଆଜ୍ଞା, ଲେଖିକି ବି ଦେଇଛୁ ଆମେ, ଆମର କେନ୍ଦ୍ରମନ୍ତ୍ରୀଙ୍କୁ ତ ଆମେ ମାଧ୍ୟମରେ କିଛି ପତ୍ର ମାଧ୍ୟମରେ ଜଣେଇଛୁ, ହଁ ବିଡ଼ିଓ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସବୁ ତ ଜଣେ ସରପଞ୍ଚକୁ ଜଣେଇଛୁ, ବିଡ଼ିଓ ଜଣେଇଛୁ, ତହସିଲଦାରକୁ ବି ଜଣେଇଛୁ। ଆଉ କୌଣସି ଆର ରାସ୍ତାଘାଟର ପୁନରାଉତ୍ଥାନ ସେମିତି କିଛି ହେଇପାରି ନାହିଁ, ଆମେ ଯେମିତି ହେଉଛୁ ସେମିତି ହେଉଛୁ, ଆମ ଉପରେ ସରକାରଙ୍କର କିଛି ଆଲୋକପାତ ପଡ଼ିପାରୁ ନାହିଁ। ରାସ୍ତାଘାଟର ବହୁତ ଅସୁବିଧା ରହିଛି ଆଜ୍ଞା, ଯିବା ଆସିବାକୁ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଯୋଗାଯୋଗ ହେଇପାରୁନି, ଖାଲ ଢେପ ହେଇ କାଦୁଅ ପଙ୍କ ହେଇକି ରହିଛି, ଆଉ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆଉ ହଁ ଭିଡ଼ିଓକୁ ଦିଆହେଇଛି ଆଜ୍ଞା, ସରପଞ୍ଚକୁ କୁହାହେଇଛି, ସବୁ କୁହାହେଇଛି ଆଜ୍ଞା, କିଛି ଉପକୃତ ହେଇପାରୁନି। ଆମର ଏ ଯିବା ଆସିବା ରାସ୍ତାଘାଟ ଅସୁବିଧା ହେଉଛି ଆଜ୍ଞା, ଆଉ ସିଆଡ଼େ ଖମ୍ବାର ସାହି ବାଟେ ବୁଲିକି ଯାଉଛୁ, ରାସ୍ତା ପାଣି ହେଇଗଲେ ଏମିତି ଅସୁବିଧା ହେଉଛି। କେତେ ବର୍ଷ ହେଲା ହେଉଛି ଏବେ ଜଣେଇକିରି 7-8 ବର୍ଷ ହେଇଥିବ ଆଜ୍ଞା। ରାସ୍ତାଘାଟ ଅସୁବିଧା ଫଳରେ ଆଜ୍ଞା ମହେନ୍ଦ୍ରଗଡ଼ ଗାଁକୁ ଆମେ ଯିବା ବାହାରେ ବୁଲିକି ରାତି ଅଧରେ ମଧ୍ୟ ଆମେ ଯାଉଛୁ ଆସୁଛୁ, ବଣ ଜଙ୍ଗଲରେ ପଡ଼ିକି ରହିଛୁ, ଘାଟି ପର୍ବତ ଉଠିକି ଯାଉଛୁ, ପିଲାମାନେ ସ୍କୁଲକୁ ଯିବା ବାହାରେ ତାଙ୍କମାନେ ଅସୁବିଧା ହେଉଛନ୍ତି, ଏମିତିରେ ଆମେ ରାସ୍ତାଘାଟରେ ଅସୁବିଧା ହେଇକି ପଡ଼ିକି ରହିଛୁ। ଆଉ ଏଇଟା ବିଡ଼ିଓକୁ ଜଣେଇଥିଲୁ, ପଞ୍ଚାୟତରେ ଜଣେଇଥିଲୁ, ଏବେ 10 ବର୍ଷ ହେଇଯିବ ଆମର ପଞ୍ଚାୟତକୁ ତ କିଏ କହିଲେ ତ କିଏ ଦେଉନାହାନ୍ତି। ଆଉ ଗ୍ରାମବାସୀ ମାନେ ଯାହା କହୁଥିଲେ ଦୀର୍ଘ 10 ବର୍ଷ ଧରି ସେମାନେ ଏହି ରାସ୍ତାଘାଟର ସମ୍ମୁଖୀନ ଆସୁଛନ୍ତି ଏବଂ ରାତି ସମୟରେ ଯିବା ଆସିବାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଏହି ଗାଁକୁ କିପରି ଭଲ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିବ ତା ପ୍ରତି ପଦକ୍ଷେପ ନେବେ। ଗଜପତିରୁ ବାସୁଦେବ ଦାସ, News18 ଓଡ଼ିଆ। ଶେଷ ହୋଇଛି ଆପଣଙ୍କ ସମସ୍ୟାକୁ ନେଇ ଆମର ଏହି ଅଭିଯାନକୁ ଆଜି ପାଇଁ ରଖିବା। ନମସ୍କାର।